ଏହି ଭିଡ଼ିଓରେ ଆମେ ପଢ଼ିବାକୁ ଯାଉଛେ ପ୍ରାଚୀନ ଓଡ଼ିଆ ଅଭିଲେଖ, ଯାହାର ପ୍ରକାଶକ ହେଉଛନ୍ତି ଓଡ଼ିଶା ସାହିତ୍ୟ ଏକାଡେମୀ ଏବଂ ଲେଖକ ହେଉଛନ୍ତି ଡକ୍ଟର ଶ୍ରୀ କୁଞ୍ଜବିହାରୀ ତ୍ରିପାଠୀ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରାଚୀନ ଓଡ଼ିଆ ଅଭିଲେଖ ଉପକ୍ରମ। ନବଭାରତୀୟ ଆର୍ଯ୍ୟ ଭାଷାମାନଙ୍କ ମଧ୍ୟରେ ମରହଟ୍ଟୀ ଓ ଓଡ଼ିଆ ଏ ଦୁଇ ଭାଷା ଖୋଦିତ ଲେଖାରେ ବିଶେଷ ସମୃଦ୍ଧିଶାଳୀ। ଓଡ଼ିଶାରେ ଏହି ଲେଖାଗୁଡ଼ିକ ପଥର କିମ୍ବା ଧାତୁରେ ଖୋଦିତ ଓ ଏଥିପାଇଁ ତାମ୍ର ଧାତୁ ବିଶେଷ ରୂପେ ବ୍ୟବହୃତ ହୋଇଛି। ଯାହା ହେଉ, ଧାତୁଲେଖ ଅପେକ୍ଷା ଶିଳାଲେଖ ବହୁ ପରିମାଣରେ ଦେଖାଯାଏ। ପ୍ରଧାନତଃ ସେଗୁଡ଼ିକ ଓଡ଼ିଶାରେ ଓ ଆନ୍ଧ୍ରପ୍ରଦେଶର ଉତ୍ତରାଞ୍ଚଳରେ ବଡ଼ ବଡ଼ ମନ୍ଦିରମାନଙ୍କର ସ୍ତମ୍ଭ ଓ କାନ୍ଥମାନଙ୍କରେ ଦେଖାଯାଏ। 2. ପ୍ରାଚୀନ ସଂସ୍କୃତ ଶିଳାଲେଖମାନଙ୍କରେ ଓଡ଼ିଆ ଶବ୍ଦର ପ୍ରଚଳନ। ଏପର୍ଯ୍ୟନ୍ତ ଆବିଷ୍କୃତ ହୋଇଥିବା ଓଡ଼ିଆ ଖୋଦିତ ଲେଖମାନଙ୍କ ମଧ୍ୟରେ ସର୍ବପ୍ରାଚୀନ ହେଉଛି ଉରଜାମ ଶିଳାଲେଖ। ଏହାର ସମୟ ହେଉଛି 1051 ଖ୍ରୀଷ୍ଟାବ୍ଦ। କିନ୍ତୁ ଦେଖାଯାଏ ଯେ ଏହାର ବହୁ ପୂର୍ବରୁ ଓଡ଼ିଆରେ ଥିବା ସଂସ୍କୃତ ଅଭିଲେଖମାନଙ୍କ ମଧ୍ୟରେ ବ୍ୟକ୍ତି ଓ ସ୍ଥାନର ନାମକରଣରେ ଓଡ଼ିଆ ଶବ୍ଦ ତଥା ଉଚ୍ଚାରଣ ବ୍ୟବହୃତ ହୋଇଅଛି। ଉଦାହରଣ ସ୍ୱରୂପ ଖ୍ରୀଷ୍ଟୀୟ 7ମ ଶତାବ୍ଦୀରେ ମାଧବ ବର୍ମାଙ୍କ ଖୋର୍ଦ୍ଧା ତାମ୍ରଶାସନରେ ପ୍ରଦତ୍ତ ହୋଇଥିବା ଥୋରଣ ଜିଲ୍ଲାନ୍ତର୍ଗତ କୁମ୍ଭାର ଗ୍ରାମାଂଶଟି ଓଡ଼ିଆ କୁମ୍ଭାର, ଯାହାକି ସଂସ୍କୃତର କୁମ୍ଭକାର ଶବ୍ଦରୁ ଆନିତ। ଆହୁରି ମଧ୍ୟ ଅନନ୍ତଦେବ ବର୍ମାଙ୍କର ଖ୍ରୀଷ୍ଟୀୟ 10ମ ଶତାବ୍ଦୀର ମଞ୍ଜୁଷା ତାମ୍ରଶାସନରେ ଭିତରୁ ଓ ପନ୍ଦର ନାମକ ଦୁଇଟି ଓଡ଼ିଆ ଶବ୍ଦ ବ୍ୟବହୃତ ହୋଇଥିବାର ଦେଖାଯାଏ। 3. ପ୍ରାଚୀନ ଓଡ଼ିଆ ଅଭିଲେଖର ସମୟସୀମା। ଆଜି ପର୍ଯ୍ୟନ୍ତ ପ୍ରାୟ 80ଟି ପ୍ରାଚୀନ ଓଡ଼ିଆ ଅଭିଲେଖ ଆବିଷ୍କୃତ ହୋଇଅଛି। ଏଇଟା ଯେଉଁ 80ଟି ଏଠି କୁହାଗଲା, ସେଟା ଏଇ ପୁସ୍ତକଟି ପ୍ରକାଶିତ ହେବା ସମୟର ସେତେବେଳେ 80ଟି ଅଭିଲେଖ ଆବିଷ୍କୃତ ହୋଇଥିଲା। ସେଗୁଡ଼ିକ 1568 ଖ୍ରୀଷ୍ଟାବ୍ଦର ପୂର୍ବବର୍ତ୍ତୀ ଲେଖ। ସର୍ବପ୍ରାଚୀନ ଅଭିଲେଖଟି 1051 ଖ୍ରୀଷ୍ଟାବ୍ଦର ଓ ସେଗୁଡ଼ିକ ମଧ୍ୟରୁ ସର୍ବଶେଷ ଲେଖାଟି ପ୍ରାୟ 1568 ଖ୍ରୀଷ୍ଟାବ୍ଦର। ଏହାର ପରବର୍ତ୍ତୀ ଅଭିଲେଖଗୁଡ଼ିକ ଏହି ପ୍ରବନ୍ଧରେ ଆଲୋଚିତ ହୋଇନାହିଁ। 4. ପ୍ରାଚୀନ ଓଡ଼ିଆ ଅଭିଲେଖ ଆବିଷ୍କାରର ବିବରଣୀ। ବିଗତ ପ୍ରାୟ 80 ବର୍ଷ ମଧ୍ୟରେ ଅନେକ ଗୁଡ଼ିଏ ପ୍ରାଚୀନ ଓଡ଼ିଆ ଖୋଦିତ ଲେଖ ଆବିଷ୍କୃତ ହୋଇଛି। ନିମ୍ନଲିଖିତ ବିବରଣୀଗୁଡ଼ିକ ପ୍ରାଚୀନ ଓଡ଼ିଆ ଅଭିଲେଖର ଆବିଷ୍କାର ପ୍ରଭୃତି ବିଷୟରେ ଯଥେଷ୍ଟ ସୂଚନା ଦିଏ। 1815 ଖ୍ରୀଷ୍ଟାବ୍ଦରେ ପୁରୀର ଜଗନ୍ନାଥ ମନ୍ଦିର ଓ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିରସ୍ଥ ଶିଳାଲେଖ ପଠନ ନିମିତ୍ତ କିଟୋଙ୍କ ଉଦ୍ୟମ। 1872 ଖ୍ରୀଷ୍ଟାବ୍ଦରେ ଇଣ୍ଡିଆନ୍ ଆଣ୍ଟିକ୍ୱେରିରେ ବିମ୍ସଙ୍କ ପ୍ରକାଶିତ କୁଠାର ଖୋଦିତ ପୁରୁଷୋତ୍ତମ ଦେବଙ୍କ ଲିପି ଲେଖ। 1918 ଖ୍ରୀଷ୍ଟାବ୍ଦରେ ORSରେ ସାର ଏଡୱାର୍ଡଙ୍କର ତାହାର ପୁନଃ ପ୍ରକାଶ। 1883 ଖ୍ରୀଷ୍ଟାବ୍ଦରେ ସାରଜଙ୍ଗ ବା କଟକ ଜିଲ୍ଲା ଶିଳାଲେଖର ବିମ୍ସଙ୍କ ଦ୍ୱାରା ଉଲ୍ଲେଖ। 1880 ଖ୍ରୀଷ୍ଟାବ୍ଦରେ ରାଜେନ୍ଦ୍ରଲାଲ ମିତ୍ରଙ୍କ ଆଣ୍ଟିକ୍ୱେଟିଜ୍ ଅଫ୍ ଓଡ଼ିଶାରେ ପ୍ରକାଶିତ ପୁରୀ ଜଗନ୍ନାଥ ମନ୍ଦିରର 12ଟି ଖୋଦିତ ଲେଖ। 1882 ଖ୍ରୀଷ୍ଟାବ୍ଦରେ ରିପୋର୍ଟ ଅଫ୍ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଆର୍କିଓଲୋଜିକାଲ। 1882 ଖ୍ରୀଷ୍ଟାବ୍ଦରେ ରିପୋର୍ଟ ଅଫ୍ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ। 1300 ଭାଗରେ ପ୍ରକାଶିତ ନରସିଂହନାଥ ମନ୍ଦିରର
बा संबलपुर शिलालेख जहाँकि संबलपुर उपस्थित से शिलालेख उल्लेखयोग्य। उपरे उल्लेख करा जाइथिबा पुरी और भुवनेश्वर मंदिरर 14टी खोदित शिलालेख संबंध में 1893 ख्रीष्टाब्द JASB रे प्रकाशित मनमोहन चक्रवर्ती लेखा, 1895 ख्रीष्टाब्द चतुर्थ नरसिंहंकर संस्कृत ओडिया ताम्रपत्र सनंदद्वय संबंध में तांकर JASB रे प्रकाश। एही सनंदर समय 1384 ख्रीष्टाब्द और 1394 1917 रे JBORS रे तांको कोणार्क मंदिर शिलालेखर प्रकाश। ए लेखटी वर्तमान देखा मिले ना। 1924 ख्रीष्टाब्द जी सरकारंकर भुवनेश्वर प्राप्त ओडिया तामिल द्वैभाषिक लेखर JRAS रे प्रकाश। यही जो JRAS कौन आप जानते ताले कमेंट रे निश्चय बताइबे। यह 1416 ख्रीष्टाब्द आविष्कृत होता। 1926 ख्रीष्टाब्द डॉक्टर SK चैटर्जी प्राचीन ओडिया खोदित लेख संबंध में ODBL रे आलोचना। 1926 ख्रीष्टाब्द SII पंचम खंडरे प्रकाशन दक्षिण भारतीय शिलालेख पाठ। एथिरे 9टी ओडिया शिलालेखर पाठोद्धार अछि। 1927 ख्रीष्टाब्द सोनपुरस्थ अर्थात बलांगीर अंतर्गत प्राचीन ओडिया खोदित लेख संबंध में विजय चंद्र मजुमदार उल्लेख, राजा भानुदेव समय लेख। 1928 ख्रीष्टाब्द SII षष्ठ खंडर प्रकाशन। एथिरे 40टी प्राचीन ओडिया लिपिर पाठोद्धार अछि। 1952 ख्रीष्टाब्द निजे एही लेखक लंडन विश्वविद्यालय दाखल करिथिबा ए स्टडी ऑफ इयरली ओडिया इनस्क्रिप्शंस नामक PhD थेसिस। प्रधानतः भारतर गवर्नमेंट एपिग्राफिस्ट द्वारा जोगा जाइथिबा प्रतिलेख बा फेस्काइमिले एटा कौन उपरे निर्भर करी यह गोटे समालोचनामूलक तथ्यपूर्ण ग्रंथ। 1952 रु 1959 ख्रीष्टाब्द मध्य श्री सत्यनारायण राजगुरु, श्री सुशील चंद्र देव और श्री BB नाथों द्वारा केतेगुड़िए प्राचीन ओडिया खोदित लेख आविष्कृत होई ओडिशा हिस्टोरिकल रिसर्च जर्नाल प्रकाशित होइछि। एहीपरि अन्य एक शिलालेख EPIND वॉल्यूम XXLX आर्टिकल नंबर I3 रे डॉक्टर दिनेश चंद्र सरकार और एही लेखकंक जुग संपादकत्व रे प्रकाशित होइछि। एही प्रसंग रे EI रो वॉल्यूम XXIX रो एटा संख्याटे बोधे रो 3 और 6 भाग और EI रो वॉल्यूम एटा X माने तो 10 दुटा X बोले बोधे 100 तापर 3टा X बोले 1000 हेतवा। वॉल्यूम 1000 रो पंचम भाग 1954 पृष्ठा 196 द्रष्टव्य। 1957 ख्रीष्टाब्द एही लेखक इंडियन लिंग्विस्टिक वॉल्यूम XVII 10 की 5 17 वॉल्यूम 17 रे राजा भानुदेव जी की 1300 शताब्दीर तांकर गोटे ओडिया शिलालेख प्रकाश करिअछि। एथिरे व्यवहृत होइथिबा लिपि रे ऊर्ध्व अनुप्रस्थ बा हॉरिजॉन्टल रेखा देखा मिले। एटा कौन था मुझे बुझी पार्लिनी जहाँ एबे पढ़िली आपण मानक भितरु किए जदि जानिछन्ते एटा कौन मते बुझे पारिबे तेबे कमेंट निश्चय
ଆପଣ ଲେଖିପାରିବେ। 5 ନମ୍ବର ପ୍ରାଚୀନ ଓଡ଼ିଆ ଶିଳାଲେଖର ପରିମାଣ। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରକାଶିତ ହୋଇଥିବା ପ୍ରାୟ 80ଟି ଅଭିଲେଖ ମଧ୍ୟରୁ 18ଟି ହେଉଛି ଓଡ଼ିଶାର ଗଙ୍ଗବଂଶ ରାଜତ୍ୱ ସମୟର। ଏହି ଗଙ୍ଗବଂଶ 1435 ଖ୍ରୀଷ୍ଟାବ୍ଦର ପୂର୍ବରେ ପ୍ରାୟ 300 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାରେ ରାଜତ୍ୱ କରୁଥିଲେ। ଏହି ଲେଖଗୁଡ଼ିକ ଓଡ଼ିଶାର ପୂର୍ବ ଏବଂ ପଶ୍ଚିମ ଅଞ୍ଚଳ ଓ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଳମ୍, ଯାହାକି ଚିକାକୋଲ, ବିଶାଖାପାଟଣା ବା ଭାଇଜାଗ ଜିଲ୍ଲାମାନଙ୍କରେ ପରିଦୃଷ୍ଟ ହୁଏ। ଅବଶିଷ୍ଟ ଖୋଦିତ ଲେଖ ମଧ୍ୟରୁ 50ଟି ଓଡ଼ିଶାରେ ସୂର୍ଯ୍ୟବଂଶ ସମୟର ଲେଖ, ଯାହାକି 1435 ଖ୍ରୀଷ୍ଟାବ୍ଦରୁ 1540 ଖ୍ରୀଷ୍ଟାବ୍ଦ। ଏହି ବଂଶର ରାଜତ୍ୱ ସମୟରେ ଓଡ଼ିଆ ଶିଳାଲେଖଗୁଡ଼ିକ ପଶ୍ଚିମବଙ୍ଗର ମିଦିନାପୁର ଜିଲ୍ଲା, ଓଡ଼ିଶାର ସମସ୍ତ ଉପକୂଳ ଜିଲ୍ଲା, ଶ୍ରୀକାକୁଳମ୍, ବିଶାଖାପାଟଣା, କୃଷ୍ଣା ଏବଂ ଗୁଣ୍ଟୁର ଜିଲ୍ଲାମାନଙ୍କରୁ ଆବିଷ୍କୃତ ହୋଇଅଛି। ଏହି ବଂଶର ଓଡ଼ିଆ ଓ ତେଲୁଗୁ ଭାଷାରେ ଲେଖା ହୋଇଥିବା 2ଟି ତାମ୍ରପତ୍ର ସନନ୍ଦ ଆନ୍ଧ୍ର ରାଜ୍ୟର ନେଲ୍ଲୋର ଜିଲ୍ଲାରୁ ଆବିଷ୍କୃତ ହୋଇଅଛି। 6 ନମ୍ବର ପ୍ରାଚୀନ ଓଡ଼ିଆ ଶିଳାଲେଖମାନଙ୍କରେ ବ୍ୟବହୃତ ଲିପି। ଉକ୍ତ ଲେଖଗୁଡ଼ିକରେ ବ୍ୟବହୃତ ହୋଇଥିବା ଲିପି ନିମ୍ନଲିଖିତ 6ଟି ବିଭାଗରେ ବିଭକ୍ତ କରାଯାଇପାରେ। 1. ପ୍ରୋଟୋ ଓଡ଼ିଆ ବା ପ୍ରତ୍ନ ଓଡ଼ିଆ ଲିପି। ଏହା ପରବର୍ତ୍ତୀ କଳିଙ୍ଗ ଲିପି ଦ୍ୱାରା ପ୍ରଭାବିତ ହୋଇଅଛି। ଏହା ଉରଜାମ୍ ଶିଳାଲେଖରେ ବ୍ୟବହୃତ ହୋଇଅଛି। ଏହାର ସମୟ 1051 ଖ୍ରୀଷ୍ଟାବ୍ଦ। 2. ପ୍ରତ୍ନ ଓଡ଼ିଆ ଲିପି 1261 ଖ୍ରୀଷ୍ଟାବ୍ଦ, 1276 ଖ୍ରୀଷ୍ଟାବ୍ଦ ଓ 1396 ଖ୍ରୀଷ୍ଟାବ୍ଦରେ ଯଥାକ୍ରମେ ଲିଖିତ 3ଟି ଶିଳାଲେଖରେ ଏହା ବ୍ୟବହୃତ। ନାଗର ଲିପି। ନାଗର ଲିପି ସହିତ ମିଶ୍ରିତ ପ୍ରତ୍ନ ଓଡ଼ିଆ ଲିପି 1384 ଖ୍ରୀଷ୍ଟାବ୍ଦ ଓ 1394 ଖ୍ରୀଷ୍ଟାବ୍ଦରେ ଯଥାକ୍ରମେ ଲିଖିତ 2ଟି ଶିଳାଲେଖ। 4. ନାଗରୀ 1403 ଖ୍ରୀଷ୍ଟାବ୍ଦରେ ଲିଖିତ ଗୋଟିଏ ଶିଳାଲେଖ। 5. ପ୍ରାଚୀନ ଓଡ଼ିଆ 1376 ଖ୍ରୀଷ୍ଟାବ୍ଦରୁ 1556 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ପ୍ରାୟ 60ଟି ଶିଳାଲେଖରେ ବ୍ୟବହୃତ। ତାପରେ ପ୍ରାଚୀନ ତେଲୁଗୁ ଲିପି 1300 ଶତାବ୍ଦୀ ଠାରୁ 1600 ଶତାବ୍ଦୀର ପ୍ରଥମାର୍ଦ୍ଧ ମଧ୍ୟରେ 6ଟି ପ୍ରାଚୀନ ଓଡ଼ିଆ ଶିଳାଲେଖ ଓ 2ଟି ତେଲୁଗୁ ଓଡ଼ିଆ ଶିଳାଲେଖରେ ବ୍ୟବହୃତ। ଏଗୁଡ଼ିକ ପ୍ରାୟ ତେଲୁଗୁ ଅଞ୍ଚଳମାନଙ୍କରୁ ଆବିଷ୍କୃତ ହୋଇଅଛି। ଉପରଲିଖିତ ପ୍ରଥମ 4 ପ୍ରକାର ଲିପିରେ ଆନୁଭୂମିକ ବା ହରିଜଣ୍ଟାଲ୍ ଶିର ଚିହ୍ନ ଏବଂ ପଞ୍ଚମ ଲିପିରେ ତାହା ଧନୁ ଆକାର ବା ଅର୍ଦ୍ଧବୃତ୍ତ ଭଳି ହୋଇଅଛି। ଏହା ମଧ୍ୟ ଉଲ୍ଲେଖଯୋଗ୍ୟ ଯେ ଓଡ଼ିଆ ଖୋଦିତ ଲେଖରେ କେତେକ ଲେଖ ଦ୍ୱୈଭାଷିକ, ତେଣୁ ଓଡ଼ିଆ ପଦ ସଙ୍ଗେ ସଙ୍ଗେ ତେଲୁଗୁ ପଦ ବା ତେଲୁଗୁ ଲିପି କିମ୍ବା ତାମିଲ ପଦ ଗ୍ରନ୍ଥ ଲିପିରେ ଦେଖିବାକୁ ମିଳେ। 7. ପ୍ରାଚୀନ ଓଡ଼ିଆ ଶିଳାଲେଖମାନଙ୍କରେ ସାହିତ୍ୟିକ ବିଚାର। ଗୋଟିଏ ପଦ୍ୟ ଛଡ଼ା ପ୍ରାୟ ସବୁ ଶିଳାଲେଖ ଗଦ୍ୟରେ ଲିଖିତ। ଏହି ଏକପଦୀ କବିତାଟି ଗୋଟିଏ ପ୍ରସ୍ତର ମୂର୍ତ୍ତି ତଳେ ଖୋଦିତ ହୋଇଅଛି ଓ ଏହାର କୌଣସି ସମୟର ଉଲ୍ଲେଖ ନାହିଁ। ତାହା ହେଉଛି ଦେବ କହି ଭଗତି କରୁଣ ଅଛନ୍ତି ଭୋ କୁମାର ସେଣ। ଲିପିତତ୍ତ୍ୱ ଦୃଷ୍ଟିରୁ ଏହି ଲେଖାଟି 1300 ଶତାବ୍ଦୀର ପରବର୍ତ୍ତୀ ବୋଲି ଜଣାଯାଏ ନାହିଁ। ଶ୍ରୀ ସତ୍ୟନାରାୟଣ ରାଜଗୁରୁ, ବାଲେଶ୍ୱର ଜିଲ୍ଲାରୁ ଏ ଲେଖଟି ପାଇ କେତେକ ପ୍ରମାଣ ଅନୁସାରେ ଏହା ଖ୍ରୀଷ୍ଟୀୟ 10ମ ବା 11ଶହ ଶତାବ୍ଦୀର ଲେଖ ବୋଲି ମତ ପ୍ରକାଶ କରିଛନ୍ତି। ପ୍ରାୟ ସମସ୍ତ ଓଡ଼ିଆ ଖୋଦିତ ଲେଖକୁ 3 ଭାଗରେ ବିଭକ୍ତ କରାଯାଇପାରେ: ଉପକ୍ରମଣିକା, ଦାନର ବିବରଣୀ, ଉପସଂହାର। 8. ଖୋଦିତ ଶିଳାଲେଖରେ ବର୍ଣ୍ଣିତ ଅବ୍ଦ। ଅଧିକାଂଶ ଶିଳାଲେଖରେ ଅଙ୍କ ବା ଓଡ଼ିଶାର ସମସାମୟିକ ସମ୍ରାଟମାନଙ୍କର ରାଜତ୍ୱ ସମୟ ବ୍ୟତୀତ ଅନ୍ୟ କୌଣସି ସମୟର ବର୍ଣ୍ଣନା ନଥାଏ। କେତେକ ଶିଳାଲେଖରେ ଶକାବ୍ଦର ସୂଚନା ମିଳେ। କେବଳ ଗୋଟିଏ ଖୋଦିତ
କେବଳ ଗୋଟିଏ ଖୋଦିତ ଲେଖରେ ଶକାବ୍ଦ ଓ ବିକ୍ରମାବ୍ଦ ଉଭୟ ଉଲ୍ଲେଖ ଅଛି। ଅନ୍ୟ ଗୋଟିକରେ କଳିଯୁଗାବ୍ଦ ବ୍ୟବହୃତ ହୋଇଅଛି। ସମ୍ବଲପୁର ଜିଲ୍ଲାର ଗୋଟିଏ ଲେଖର ବାର୍ହସ୍ପତ୍ୟ ଚକ୍ରର ବ୍ୟବହାର ଦେଖାଯାଏ। 9. ଲେଖର ବିଷୟବସ୍ତୁ। ଅଧିକାଂଶ ଅଭିଲେଖ ହେଉଛି ଦେବଦେବୀ, ପୁରୋହିତ, ପୂଜକ, ବ୍ରାହ୍ମଣ ଓ ସନ୍ନ୍ୟାସୀମାନଙ୍କୁ ଦାନର ବିବରଣୀ। ଦେବଦେବୀଙ୍କୁ ପ୍ରଦତ୍ତ ଦାନର ଅଖଣ୍ଡ ଦୀପ, ବିଭିନ୍ନ ପ୍ରକାର କମନୀୟ ପାତ୍ର ବା ବ୍ୟବହାରୋପଯୋଗୀ ବସ୍ତୁମାନଙ୍କର ଉଲ୍ଲେଖ ଥାଏ। ଦେବଦେବୀଙ୍କ ନିକଟରେ ସର୍ବଦା ଦୀପ ଜାଳିବା ନିମିତ୍ତ ସ୍ୱର୍ଣ୍ଣମୁଦ୍ରା, ରୌପ୍ୟ ମୁଦ୍ରା, ଗୋରୁ, ଗାଈ, ମହିଷ ବା ଜମି ଆକାରରେ ଦାନ ଦିଆଯାଏ। ସମୟେ ସମୟେ ଦେବୀଙ୍କ ନିକଟରେ ନୃତ୍ୟ ଗୀତ ନିମିତ୍ତ ମଧ୍ୟ ଦାନ ଦିଆଯାଇଥାଏ। ସାଧାରଣତଃ ବ୍ରାହ୍ମଣମାନଙ୍କୁ ନିଷ୍କର ଜମି ଦାନ ରୂପେ ପ୍ରଦତ୍ତ ହୋଇଥାଏ। ଏହି ଶିଳାଲେଖମାନଙ୍କ ମଧ୍ୟରୁ 3ଟି ବିକ୍ରୟପତ୍ର, ଗୋଟିଏ ବଣ୍ଟନ ପତ୍ର ଓ ତୃତୀୟଟି ବନ୍ଧକ ଓ ତାର ଉଦ୍ଧାରର ଦଲିଲ। ଏହି ଖୋଦିତ ଲେଖମାନଙ୍କ ମଧ୍ୟରୁ ଦୁଇଟିରେ ନାଗରିକତାର ଆଭାସ ମିଳେ। ଗୋଟିକରେ ପିତାମାତାଙ୍କ ଅଜ୍ଞାତରେ ଗୋଟିଏ ଧର୍ମକ୍ଷେତ୍ରରେ ଲୋକମାନଙ୍କୁ ଋଣ ଦେଲେ ଜୋରିମାନା ଦେବାର ଉଲ୍ଲେଖ ଅଛି। ଏହି ସକଳ ଅଭିଲେଖ ଅନେକ ଗୁଡ଼ିଏ ରାଜକୀୟ ଘୋଷଣା ଓ ଉତ୍ସର୍ଗରେ ପରିପୂର୍ଣ୍ଣ। ଗୋଟିଏ ଶାସନରେ ସମ୍ରାଟ କପିଳେଶ୍ୱର ତାଙ୍କ କରଦ ରାଜାମାନଙ୍କୁ ରାଜଦ୍ରୋହ ପାଇଁ ନିର୍ବାସନ ଧମକ ଦେଇଥିବାର ଦେଖାଯାଏ। ଅନ୍ୟ ଗୋଟିକରେ ସେ ତାଙ୍କର ଅବଧ୍ୟ ସୈନ୍ୟସାମନ୍ତଙ୍କ ବିରୁଦ୍ଧରେ ଦଣ୍ଡମୂଳକ କାର୍ଯ୍ୟାନୁଷ୍ଠାନ କରିବାକୁ କହିଛନ୍ତି। ତୃତୀୟଟିରେ ସେ ଲବଣ ଓ କଉଡ଼ି ଉପରୁ କର ଛାଡ଼ କରିବାର ଘୋଷଣା କରିଛନ୍ତି ଓ ଭବିଷ୍ୟତରେ ଆଉ ଏହାର ବ୍ୟତିକ୍ରମ ନ କରିବା ପାଇଁ ରାଜାମାନଙ୍କୁ ଆଦେଶ ଦେଇଅଛନ୍ତି। ତାଙ୍କର ଅନ୍ୟ ଗୋଟିଏ ଶାସନରେ ବ୍ରାହ୍ମଣମାନଙ୍କୁ ପ୍ରଚୁର ଧନ ଦେବାର ଉଲ୍ଲେଖ ଅଛି। ଜଗନ୍ନାଥଙ୍କୁ ପ୍ରାର୍ଥନା କରି ଏହି ସମ୍ରାଟଙ୍କ ପୁତ୍ର ଓ ଉତ୍ତରାଧିକାରୀ ପୁରୁଷୋତ୍ତମ ଦେବ ତାଙ୍କ ରାଜ୍ୟର ଦକ୍ଷିଣ ଅଞ୍ଚଳରେ ଥିବା ବ୍ରାହ୍ମଣମାନଙ୍କଠାରୁ ଚୌକିଦାରୀ କର ଛାଡ଼ କରାଇଥିଲେ ଏବଂ ଓଡ଼ିଶାର ଭବିଷ୍ୟତ ରାଜାମାନଙ୍କୁ ବ୍ରାହ୍ମଣମାନଙ୍କ ପ୍ରତି ଦୟାଳୁ ହେବା ନିମିତ୍ତ ନିର୍ଦ୍ଦେଶ ଦେଇଥିଲେ ଓ ସେମାନଙ୍କ ପ୍ରତି ଉତ୍ପୀଡ଼ନ କରିବା ପାଇଁ ମନା କରିଥିଲେ। ଆଉ ମଧ୍ୟ ସେ ଗୋଚର ଭୂମି ଓ ଗୋପଥକୁ ଆତ୍ମସାତ କରିବା ନିମିତ୍ତ ନିଷେଧ କରିଥିଲେ। ତାଙ୍କ ପୁତ୍ର ପ୍ରତାପରୁଦ୍ର ଗୋଟିଏ ଶାସନରେ ପୁରୀ ଜଗନ୍ନାଥ ମନ୍ଦିରରେ ଗୀତ ଗୋବିନ୍ଦ ପାଠ ହେବାର ଆଦେଶ ଦେଇଛନ୍ତି। ପରବର୍ତ୍ତୀ ଅନ୍ୟ ଜଣେ ରାଜା ଜଗନ୍ନାଥ ମନ୍ଦିରରେ ଥିବା ଯାତ୍ରୀମାନଙ୍କ ଦାନକୁ ଆତ୍ମସାତ କରିବା ପାଇଁ ନିଷେଧ କରିଅଛନ୍ତି। ଧର୍ମ ଓ ନୀତି ପ୍ରତି ରାଜାମାନଙ୍କର ପ୍ରଗାଢ଼ ବିଶ୍ୱାସ ଏବଂ ବ୍ରାହ୍ମଣ ବା ପଣ୍ଡିତମାନଙ୍କ ପ୍ରତି ସମ୍ମାନ ଏହି ଶାସନଗୁଡ଼ିକରୁ ପ୍ରକଟିତ ହୁଏ। ଆଜି ପର୍ଯ୍ୟନ୍ତ ଆବିଷ୍କୃତ ଓ ସଂଗୃହୀତ ହୋଇଥିବା ପ୍ରାଚୀନ ଓଡ଼ିଆ ଖୋଦିତ ଲେଖମାନଙ୍କର ଏହା ଏକ ସ୍ଥୂଳ ବିବରଣୀ। ଅନ୍ୟ କେତେକ ଅଦ୍ୟାବଧି ସଂଗ୍ରହ କରାଯାଇ ନାହିଁ। 1568 ଖ୍ରୀଷ୍ଟାବ୍ଦ ପରେ ମିଳିଥିବା ଓଡ଼ିଆ ଶିଳାଲେଖମାନଙ୍କରେ ଅନ୍ୟ ବିଷୟର ମଧ୍ୟ ଉଲ୍ଲେଖ ଅଛି। ଏହି ଅଭିଲେଖର ଲେଖକମାନେ ସତେ ଯେପରି ପ୍ରତ୍ୟକ୍ଷ ଭାବରେ ସେମାନଙ୍କ ବକ୍ତବ୍ୟ ଆମ ଆଗରେ କହୁଅଛନ୍ତି, ଅର୍ଥାତ୍ ନକଲ ଜନିତ କୌଣସି ତ୍ରୁଟି ସେଥିରେ ଥିବାର ଦେଖାଯାଏ ନାହିଁ। ରାଜନୀତି, ସମାଜନୀତି, ଧର୍ମ, ଭାଷା, ସାହିତ୍ୟ, ଇତିହାସ ଦୃଷ୍ଟିରୁ ସେଗୁଡ଼ିକ ଆମମାନଙ୍କ ନିକଟରେ ଅତୀବ ମୂଲ୍ୟବାନ। ବିଭିନ୍ନ ଜିଲ୍ଲାର ପ୍ରାଚୀନ ଓଡ଼ିଆ ଅଭିଲେଖ। ଓଡ଼ିଶାରେ ଓ ଓଡ଼ିଶା ବାହାରେ ଅନେକ ଓଡ଼ିଆ ଶିଳାଲେଖ ଓ ଓଡ଼ିଆ ତାମ୍ରଲେଖ ବିଗତ ପ୍ରାୟ 80 ବର୍ଷ ମଧ୍ୟରେ ଆବିଷ୍କୃତ ହୋଇଅଛି। ଏଠାରେ ପ୍ରାୟ 80ଟି ପ୍ରାଚୀନ ଲେଖର ସମ୍ବନ୍ଧରେ ଆଲୋଚନା କରାଯାଉଛି। ଏହି ଲେଖଗୁଡ଼ିକ ଖ୍ରୀଷ୍ଟାବ୍ଦ ଏକାଦଶ ଶତାବ୍ଦୀଠାରୁ ଆରମ୍ଭ କରି 1556 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ, ଅର୍ଥାତ୍
ଓଡ଼ିଶାର ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବଙ୍କ ରାଜତ୍ୱର ଶେଷ ସୁଦ୍ଧା ପ୍ରାୟ 50 ବର୍ଷର ମଧ୍ୟବର୍ତ୍ତୀ। ଏହି ଲେଖ ମଧ୍ୟରୁ 18ଟି ଲେଖ ଗଙ୍ଗବଂଶୀୟ ରାଜାମାନଙ୍କର ସମସାମୟିକ, ଅବଶିଷ୍ଟ ଲେଖ ମଧ୍ୟରୁ ଅଧିକାଂଶ ସୂର୍ଯ୍ୟବଂଶୀୟ ରାଜାମାନଙ୍କ ସମକାଳୀନ। ସୂର୍ଯ୍ୟବଂଶର ପ୍ରଥମ ରାଜା କପିଳେଶ୍ୱର ଦେବଙ୍କ ସମୟର ଅନ୍ତତଃ 17ଟି ଲେଖ, ତାଙ୍କ ପୁତ୍ର ପୁରୁଷୋତ୍ତମ ଦେବଙ୍କ ସମୟର ଅନ୍ତତଃ 15ଟି ଲେଖ, ପୁରୁଷୋତ୍ତମ ଦେବଙ୍କର ପୁତ୍ର ପ୍ରତାପରୁଦ୍ର ଦେବଙ୍କ ସମୟର ଅନ୍ତତଃ 10ଟି ଲେଖ, ପ୍ରତାପରୁଦ୍ର ଦେବଙ୍କର ବଂଶଧରଙ୍କୁ ନିପାତ କରି ରାଜା ହୋଇଥିବା ଗୋବିନ୍ଦ ଦେବଙ୍କର ସମୟର ଅନ୍ତତଃ 6ଟି ଲେଖ, ଓଡ଼ିଶାର ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବଙ୍କ ସମୟର ଅନ୍ତତଃ 3ଟି ଲେଖ। ଏହି ଓଡ଼ିଆ ଲେଖ ମଧ୍ୟରୁ 6ଟି ଲେଖ ତେଲୁଗୁ ଲିପିରେ ପ୍ରସ୍ତର ବକ୍ଷରେ ଖୋଦିତ ହୋଇଅଛି। ଆଉ 2ଟି ଲେଖ ତେଲୁଗୁ ମିଶ୍ରିତ ଓଡ଼ିଆ ଭାଷାରେ କିନ୍ତୁ ତେଲୁଗୁ ଲିପିରେ ଲେଖା ହୋଇଅଛି। ପ୍ରଥମୋକ୍ତ 6ଟି ଲେଖ ବିଶାଖାପତ୍ତନ ଜିଲ୍ଲାର ସାମାଚଳମ୍ ଓ ଶ୍ରୀକାକୋଲ ଜିଲ୍ଲାର ଶ୍ରୀକୁର୍ମରେ ଦେଖିବାକୁ ମିଳେ। ଶେଷୋକ୍ତ 2ଟି ଲେଖ ନେଲ୍ଲୋର ଜିଲ୍ଲାରୁ ମିଳିଅଛି। ଅବଶିଷ୍ଟ ଲେଖଗୁଡ଼ିକ ପ୍ରାଚୀନତର ଉତ୍କଳାକ୍ଷରରେ ବା ନାଗରାକ୍ଷରରେ ଖୋଦିତ। ଏଠାରେ ସୂଚିତ ପ୍ରାୟ 80ଟି ଅଭିଲେଖ ମଧ୍ୟରୁ ଅଳ୍ପ କେତୋଟି ଅପ୍ରକାଶିତ ଓ 48ଟି ଲେଖ ସାଉଥ୍ ଇଣ୍ଡିଆନ୍ ଇନ୍ସ୍କ୍ରିପସନ୍ସ ଭଲ୍ୟୁମ୍ 5 ଓ 6ରେ ପ୍ରକାଶିତ ହୋଇଅଛି। ଅବଶିଷ୍ଟ ପ୍ରାୟ ସବୁଯାକ ବିଭିନ୍ନ ପତ୍ରିକାରେ ଯଥା ଇଣ୍ଡିଆନ୍ ଏଣ୍ଟିକ୍ୱେରୀ, ଜର୍ନାଲ ଅଫ୍ ବିହାର ଆଣ୍ଡ ଓଡ଼ିଶା ରିସର୍ଚ୍ଚ ସୋସାଇଟି, ଜର୍ନାଲ ଅଫ୍ ଆନ୍ଧ୍ରା ହିଷ୍ଟୋରିକାଲ ରିସର୍ଚ୍ଚ ସୋସାଇଟି ପ୍ରଭୃତିରେ ପ୍ରକାଶିତ ହୋଇଅଛି। ଉତ୍ତରରେ ବାଲେଶ୍ୱର ଜିଲ୍ଲାଠାରୁ ଆରମ୍ଭ କରି ଦକ୍ଷିଣରେ ନେଲ୍ଲୋର ଜିଲ୍ଲା ପର୍ଯ୍ୟନ୍ତ କେଉଁ କେଉଁ ସ୍ଥାନରେ ଓ କେବେ କେବେ ଓଡ଼ିଆ ଅଭିଲେଖ ଆବିଷ୍କୃତ ହୋଇଅଛି ସେ ସମ୍ବନ୍ଧରେ ଏଠାରେ ଆଲୋଚନା କରାଯାଉଛି। ମେଦିନୀପୁର ଜିଲ୍ଲାର ଖଡ଼ଗପୁରରୁ ପ୍ରାୟ 12 ମାଇଲ ଦୂରବର୍ତ୍ତୀ ଗଗନେଶ୍ୱର ଗ୍ରାମରେ କପିଳେଶ୍ୱର ଦେବଙ୍କ ଗୋଟିଏ ଶିଳାଲେଖ ଥିବାର ଉକ୍ତ ଅଛି। ବାଲେଶ୍ୱର ଜିଲ୍ଲାର ଓଡ଼ିଆ ଅଭିଲେଖ। ବାଲେଶ୍ୱର ସହରର ପ୍ରାୟ 151 ମାଇଲ ଉତ୍ତର ପଶ୍ଚିମକୁ ଥିବା ଗଡ଼ପଡ଼ା ଗ୍ରାମର ଜମିଦାରଙ୍କ ଗୃହରେ ପୁରୁଷୋତ୍ତମ ଦେବଙ୍କ ପ୍ରଦତ୍ତ ଗୋଟିଏ ତାମ୍ରଲେଖ ମିଳିଅଛି। ତାହା ବିମ୍ସ ସର୍ବପ୍ରଥମେ 1872 ଖ୍ରୀଷ୍ଟାବ୍ଦରେ ଇଣ୍ଡିଆନ୍ ଆଣ୍ଟିକ୍ୱେରୀରେ ପ୍ରକାଶ କରିଥିଲେ। ସାର୍ ଏଡୱାର୍ଡ ଗେଟ୍ 1918 ଖ୍ରୀଷ୍ଟାବ୍ଦରେ ବିହାର ଓଡ଼ିଶା ରିସର୍ଚ୍ଚ ସୋସାଇଟି ପତ୍ରିକାର 4ଥ ଖଣ୍ଡରେ ମଧ୍ୟ ଏହା ପ୍ରକାଶ କରିଛନ୍ତି। ରାୟବାହାଦୁର ଗୌରୀଶଙ୍କର ହୀରାଚାନ୍ଦ ଓଝାଙ୍କ ପ୍ରଣୀତ ପ୍ରାଚୀନ ଲେଖମାଳା ଓ ଡାକ୍ତର ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ସଂକଳିତ ପ୍ରାଚୀନ ଓଡ଼ିଆ ଗଦ୍ୟ ପଦ୍ୟାଦର୍ଶରେ ମଧ୍ୟ ଏହା ପ୍ରକାଶିତ। ସୋର ସନ୍ନିକଟ ଗଣ୍ଡିବେଢ଼ ଗ୍ରାମର ଜଣେ ଜୈନ ଗୁରୁଙ୍କ ମୂର୍ତ୍ତି ତଳେ ସର୍ବପ୍ରଥମ ଓଡ଼ିଆ ପଦ୍ୟରେ ଲେଖାଥିବା ଶିଳାଲେଖ ଯାହାକି ଉପରେ ବର୍ଣ୍ଣିତ ହୋଇଅଛି ତାହା ଏ ଜିଲ୍ଲାରୁ ମିଳିଥିଲା। କଟକ ଜିଲ୍ଲାର ଓଡ଼ିଆ ଅଭିଲେଖ। ସଂଚିତ 7ଟି ଲେଖ ମଧ୍ୟରୁ ଗୋଟିଏ କଟକ ଜିଲ୍ଲାରୁ ମିଳିଅଛି, କିନ୍ତୁ ପଣ୍ଡିତ ମୃତ୍ୟୁଞ୍ଜୟ ରଥ ମୁକୁର ପଞ୍ଚମ ଭାଗ 1100-1200 ସଂଖ୍ୟା ପୃଷ୍ଠା 277 ଠାରେ ଲେଖିଛନ୍ତି ଯେ ପୁରୀର ଶଙ୍କରାନନ୍ଦ ମଠରୁ ମିଳିଥିବା ଚତୁର୍ଥ ନରସିଂହ ଦେବଙ୍କ ତାମ୍ରଶାସନଟି ମୋହନ ଚକ୍ରବର୍ତ୍ତୀ ଧର୍ମଶାଳା ନିକଟରୁ ମଧ୍ୟ ପ୍ରାପ୍ତ ହୋଇଥିଲେ। କେନ୍ଦ୍ରାପଡ଼ାର କେନ୍ଦୁପାଟଣାଠାରୁ ପ୍ରାପ୍ତ ଓ ଏସିଆଟିକ୍ ସୋସାଇଟି ଜର୍ନାଲରେ 1897 ଖ୍ରୀଷ୍ଟାବ୍ଦରେ ପ୍ରକାଶିତ ଦ୍ୱିତୀୟ ନରସିଂହଙ୍କର ସଂସ୍କୃତ ତାମ୍ରଶାସନରେ ହିଡ଼, ଗୋହିରୀ ପ୍ରଭୃତି କେତେକ ଓଡ଼ିଆ ଶବ୍ଦ ମିଳେ।
କଟକ ଜିଲ୍ଲାର ଝଙ୍କଡ଼ ଗ୍ରାମ ସନ୍ନିକଟବର୍ତ୍ତୀ ଗୋଟିଏ ପଲ୍ଲୀରେ ଏକ ଶିବ ମନ୍ଦିର ଗାତ୍ରରେ ସୂର୍ଯ୍ୟବଂଶୀ କପିଳେଶ୍ୱର ଦେବଙ୍କ ଅ27ଙ୍କର ଗୋଟିଏ ଶିଳାଲେଖ ଥିବାର ଦେଖାଯାଏ। 27ଙ୍କର ଗୋଟିଏ ଶିଳାଲେଖ ଥିବାର ଦେଖାଯାଏ। ତାପରେ ପୁରୀ ଜିଲ୍ଲାର ଓଡ଼ିଆ ଅଭିଲେଖ। ପୁରୀ ଜିଲ୍ଲାରୁ ସର୍ବମୋଟ 18ଟି ଖୋଦିତ ଲିପିର ଶବ୍ଦ ପାଠ କରାଯାଇଛି। ଏଥିରୁ ପୁରୀ ଜଗନ୍ନାଥ ମନ୍ଦିରରେ 12ଟି ଶିଳାଲେଖ ମିଳିଅଛି। ପୁରୀ ସହରରେ ଥିବା ଶଙ୍କରାନନ୍ଦ ମଠରୁ ଚତୁର୍ଥ ନରସିଂହ ଦେବଙ୍କ ତାମ୍ରଶାସନ ଓ ତ୍ରିମାଳି ମଠରୁ ଚତୁର୍ଥ ନରସିଂହ ଦେବଙ୍କ ଆଉ ଗୋଟିଏ ତାମ୍ରଶାସନ ମଧ୍ୟ ମିଳିଅଛି। କୋଣାର୍କରୁ ଗୋଟିଏ ପ୍ରସ୍ତର ଲେଖ ମିଳିଛି। ଏ ଲେଖ ବର୍ତ୍ତମାନ ଦେଖିବାକୁ ମିଳେ ନାହିଁ। ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିରରୁ 2ଟି ଓଡ଼ିଆ ଲେଖ ମିଳିଛି ଓ କେଦାରଗୌରୀ କୁଣ୍ଡର ନିକଟବର୍ତ୍ତୀ ଗୋଟିଏ ମଠରୁ ବଡ଼ ନରସିଂହଙ୍କର ସମୟର ଓଡ଼ିଆ ତାମିଲ ଶିଳାଲେଖଟିଏ ମଧ୍ୟ ମିଳିଛି। ଭୁବନେଶ୍ୱରସ୍ଥ କପିଳେଶ୍ୱରଙ୍କ ମନ୍ଦିରରେ ମହାରାଜା କପିଳେଶ୍ୱର ଦେବଙ୍କର ଗୋଟିଏ ଓଡ଼ିଆ ଶିଳାଲେଖ ଏକ ଯୁଦ୍ଧଚିତ୍ର ସହ ସନ୍ନିବେଶିତ ଥିବାର ଦେଖାଯାଏ। ପୁରୀ ଜିଲ୍ଲାରୁ ମିଳିଥିବା ଓଡ଼ିଆ ଲେଖମାନଙ୍କ ମଧ୍ୟରେ ଭାଷା ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଲେଖ ହେଉଛି ଭୁବନେଶ୍ୱରରୁ ମିଳିଥିବା ବଡ଼ ନରସିଂହ ଦେବଙ୍କର ଓଡ଼ିଆ ତାମିଲ ଶିଳାଲେଖ। ଏହାର ସମୟ ହେଉଛି 1259 ଖ୍ରୀଷ୍ଟାବ୍ଦ। ଏହି ଶିଳାଲେଖଟି 1916 ଖ୍ରୀଷ୍ଟାବ୍ଦରେ ଭୁବନେଶ୍ୱରରେ ମାଟି ଭିତରୁ ମିଳିଥିଲା। 1924 ଖ୍ରୀଷ୍ଟାବ୍ଦରେ ଏସିଆଟିକ୍ ସୋସାଇଟି ପତ୍ରିକାରେ ଏହା ଗଣପତି ସରକାର ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀଙ୍କ ଦ୍ୱାରା ପାଠୋଦ୍ଧାର କରାଇ ପ୍ରକାଶ କରିଥିଲେ। ଡକ୍ଟର ଏ.ବି. ମହାନ୍ତିଙ୍କ ପ୍ରାଚୀନ ଓଡ଼ିଆ ଗଦ୍ୟ ପଦ୍ୟାଦର୍ଶରେ ମଧ୍ୟ ଏହା ପ୍ରକାଶିତ ହୋଇଅଛି। ଏହି ଶିଳାଫଳକଟି ବର୍ତ୍ତମାନ କଲିକତାରେ ଆଶୁତୋଷ ମ୍ୟୁଜିୟମରେ ରକ୍ଷିତ ହୋଇଅଛି। ପୁରୀର ଜଗନ୍ନାଥ ମନ୍ଦିରସ୍ଥ ଶିଳାଲେଖ ଓ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରସ୍ଥ ଶିଳାଲେଖ ପ୍ରତି ଖ୍ରୀଷ୍ଟାବ୍ଦ 1800 ପୁରୀ ଜଗନ୍ନାଥ ମନ୍ଦିରସ୍ଥ ଶିଳାଲେଖ ଓ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରସ୍ଥ ଶିଳାଲେଖ ପ୍ରତି ଖ୍ରୀଷ୍ଟାବ୍ଦ 1838 ଓ 1939ରେ ମେଜର କିଟୋ ସାହେବ ଏସିଆଟିକ୍ ସୋସାଇଟି ପତ୍ରିକାରେ ପଣ୍ଡିତମାନଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ରାଜେନ୍ଦ୍ରଲାଲ ମିତ୍ର 1880 ମସିହାରେ ତାଙ୍କର ଏଣ୍ଟିକ୍ୱିଟିସ୍ ଅଫ୍ ଓଡ଼ିଶା ଗ୍ରନ୍ଥର 2ୟ ଖଣ୍ଡରେ ପୁରୀ ଜଗନ୍ନାଥ ମନ୍ଦିରସ୍ଥ 12ଟି ଶିଳାଲେଖ ପୁରୀର ପଣ୍ଡିତମାନଙ୍କ ସାହାଯ୍ୟରେ ପାଠୋଦ୍ଧାର କରି ପ୍ରକାଶ କରିଥିଲେ। ମନମୋହନ ଚକ୍ରବର୍ତ୍ତୀ 1893 ଖ୍ରୀଷ୍ଟାବ୍ଦରେ ପୁରୀ ମନ୍ଦିରର ଉକ୍ତ 12ଟି ଶିଳାଲେଖ ଓ ଭୁବନେଶ୍ୱରସ୍ଥ ଲିଙ୍ଗରାଜ ମନ୍ଦିରର 2ଟି ଶିଳାଲେଖ ଏସିଆଟିକ୍ ସୋସାଇଟି ପତ୍ରିକାରେ ଶୁଦ୍ଧତର ଭାବରେ ପ୍ରକାଶ କରିଥିଲେ। ଉକ୍ତ 14ଟି ଲେଖରୁ 13ଟି ଲେଖ କପିଳେଶ୍ୱର, ପୁରୁଷୋତ୍ତମ ଓ ପ୍ରତାପରୁଦ୍ରଙ୍କର ଏବଂ ଅବଶିଷ୍ଟ ଗୋଟିଏ ଗୋବିନ୍ଦ ଦେବଙ୍କ ସମୟର। ମନମୋହନ ଚକ୍ରବର୍ତ୍ତୀ 1895 ଖ୍ରୀଷ୍ଟାବ୍ଦରେ ପୁରୀର ତ୍ରିମାଳି ମଠରୁ ମିଳିଥିବା ଚତୁର୍ଥ ନରସିଂହ ଦେବଙ୍କର 2ଟି ତାମ୍ରଲେଖ ଏସିଆଟିକ୍ ସୋସାଇଟି ପତ୍ରିକାରେ ପ୍ରକାଶ କରିଥିଲେ। ପି.ସି. ମୁଖାର୍ଜୀଙ୍କ ଦ୍ୱାରା କୋଣାର୍କ ଦେଉଳରୁ ନିଆଯାଇଥିବା ଗୋଟିଏ ଗ୍ରୁପ ବା ଏଷ୍ଟାମ୍ପେଜ୍ରୁ ଉକ୍ତ ଚକ୍ରବର୍ତ୍ତୀ ମହାଶୟ ବିହାର ଓଡ଼ିଶା ରିସର୍ଚ୍ଚ ସୋସାଇଟି ପତ୍ରିକାରେ 1917 ଖ୍ରୀଷ୍ଟାବ୍ଦରେ ଗୋଟିଏ କ୍ଷୁଦ୍ର ଶିଳାଲେଖ ମଧ୍ୟ ପ୍ରକାଶ କରିଥିଲେ। ଏହି ଶିଳାଲେଖଟି ପ୍ରାଚୀନ ଓଡ଼ିଆ ଗଦ୍ୟ ପଦ୍ୟାଦର୍ଶରେ ମଧ୍ୟ ପ୍ରକାଶିତ ହୋଇଅଛି। ସମ୍ବଲପୁର ଓ ବଲାଙ୍ଗୀର ଜିଲ୍ଲାର ଓଡ଼ିଆ ଅଭିଲେଖ। ସମ୍ବଲପୁର ଜିଲ୍ଲାର ବୋଡ଼ାସମ୍ବର ଜମିଦାରୀରେ ଥିବା ଗନ୍ଧମାର୍ଦ୍ଦନ ପର୍ବତର ନରସିଂହନାଥ ଦେଉଳରେ ଗୋଟିଏ ଶିଳାଲେଖ 1882 ଖ୍ରୀଷ୍ଟାବ୍ଦରେ ଆବିଷ୍କୃତ ହୋଇଥିଲା। ବିଗତ 70 ବର୍ଷ ମଧ୍ୟରେ କଟକ ଭଣ୍ଡାରକର ଲୋଚନ ପ୍ରସାଦ ପାଣ୍ଡେୟ, ପଣ୍ଡିତ ବିନାୟକ ମିଶ୍ର ପ୍ରଭୃତି ଏହି ଶିଳାଲେଖର ପାଠୋଦ୍ଧାର ବା ଆଲୋଚନା କରିଛନ୍ତି। ଏଥିରେ ପାଟନାର ରାଜା ବୈଜଲଦେବ ନରସିଂହନାଥ ଦେବଙ୍କ ଦେଉଳ ତୋଳାଇଥିବା ଓ ଗ୍ରାମ ପ୍ରଭୃତି ଦାନ କରିଥିବାର ଉଲ୍ଲେଖ ଅଛି।
ବଲାଙ୍ଗୀର ଜିଲ୍ଲାରେ ହରିଶଙ୍କରଠାରେ ଥିବା ଗୋଟିଏ ପ୍ରାଚୀନ ଓଡ଼ିଆ ଶିଳାଲେଖ ସମ୍ବନ୍ଧରେ ଲେଖକ ଅନ୍ୟତ୍ର ପ୍ରାୟ 3 ବର୍ଷ ପୂର୍ବେ କିଛି ଆଲୋଚନା କରିଅଛି। 1ମ ଅଧ୍ୟାୟରେ ଉଲ୍ଲିଖିତ ସୋନପୁର ଶିଳାଲେଖ ମଧ୍ୟ ଏଠାରେ ସ୍ମରଣୀୟ। ଗଞ୍ଜାମ ଜିଲ୍ଲାର ଓଡ଼ିଆ ଅଭିଲେଖ। ଉପରୋକ୍ତ 78ଟି ଲେଖ ମଧ୍ୟରୁ ବିଶେଷ କିଛି ଗଞ୍ଜାମ ଜିଲ୍ଲାରୁ ମିଳିନାହିଁ। ଆଉ ଯାହା ଓଡ଼ିଆ ଲେଖ ମିଳିଅଛି ତାହା ଏଠାରେ ଆଲୋଚନା କରାଯାଉନାହିଁ। ବିଶାଖାପତ୍ତନ ଜିଲ୍ଲାର ଓଡ଼ିଆ ଅଭିଲେଖ। ଓଡ଼ିଶାର ଯେକୌଣସି ଜିଲ୍ଲା ଅପେକ୍ଷା ମାନ୍ଦ୍ରାଜର ବିଶାଖାପତ୍ତନ ଜିଲ୍ଲାରେ ଅଧିକାଂଶ ଓଡ଼ିଆ ଶିଳାଲେଖ ମିଳିଅଛି। ସୀମାଚଳମର ଲକ୍ଷ୍ମୀନାରାୟଣ ଦେଉଳରୁ ମିଳିଅଛି 34ଟି ଶିଳାଲେଖ। ଚିକାଗୋଲ ଜିଲ୍ଲାର ଓଡ଼ିଆ ଅଭିଲେଖ। ମୁଖଲିଙ୍ଗମର ବା ମଧୁକେଶ୍ୱରଙ୍କ ଦେଉଳରୁ ମିଳିଛି 3ଟି ଶିଳାଲେଖ। ଶ୍ରୀକୁର୍ମର କୁର୍ମେଶ୍ୱର ଦେଉଳରୁ ମିଳିଅଛି 6ଟି ଶିଳାଲେଖ। ଇଚ୍ଛାପୁର ତାଲୁକର ପୋତାଙ୍ଗୀ ଗ୍ରାମର ପୋତେଶ୍ୱର ଦେଉଳରୁ ମିଳିଅଛି ଗୋଟିଏ ଶିଳାଲେଖ। ଶିକାକୁଲ ତାଲୁକର ଉରଜାମ ଗ୍ରାମରେ ମିଳିଅଛି 1ଟି ଶିଳାଲେଖ। ଉରଜାମ ଗ୍ରାମରେ ଥିବା ଶିଳାଲିପିଟିର ଉଲ୍ଲେଖ 1930 ଖ୍ରୀଷ୍ଟାବ୍ଦରେ ଦକ୍ଷିଣ ଭାରତୀୟ ଏପିଗ୍ରାଫିର ରିପୋର୍ଟରେ ପ୍ରଥମେ ଦେଖିବାକୁ ମିଳେ। ଏହା ଏପର୍ଯ୍ୟନ୍ତ ମିଳିଥିବା ଓଡ଼ିଆ ଖୋଦିତ ଲିପିମାନଙ୍କ ମଧ୍ୟରେ ସବୁଠାରୁ ପ୍ରାଚୀନ। ଏହାର ସମୟ ହେଉଛି ଖ୍ରୀଷ୍ଟାବ୍ଦ 1051। ବୋଧହୁଏ ଏତେ ପ୍ରାଚୀନ ଶିଳାଲିପି ଅନ୍ୟ କୌଣସି ଆଧୁନିକ ଉତ୍ତର ଭାରତୀୟ ଭାଷାରେ ମିଳିନାହିଁ। ଏହା ମାନ୍ଦ୍ରାଜ ମ୍ୟୁଜିୟମରେ ଗଚ୍ଛିତ ଅଛି। ଇଚ୍ଛାପୁର ତାଲୁକର ପୋତେଶ୍ୱର ଶିଳାଲେଖଟିର ଉଲ୍ଲେଖ 1933 ଖ୍ରୀଷ୍ଟାବ୍ଦର ଦକ୍ଷିଣ ଭାରତୀୟ ଏପିଗ୍ରାଫିର ବାର୍ଷିକ ରିପୋର୍ଟରେ ଦେଖିବାକୁ ମିଳେ। ଏହା 1376 ଖ୍ରୀଷ୍ଟାବ୍ଦର ଓଡ଼ିଆ ଲିପିରେ ଲିଖିତ ଏବଂ ଓଡ଼ିଆ ଲିପିର ସର୍ବପ୍ରାଚୀନ ଉଦାହରଣ। ଏଥିରେ ଅକ୍ଷରଗୁଡ଼ିକର ଊର୍ଦ୍ଧ୍ୱରେଖା ବୃତ୍ତାଂଶ ଆକାର ଧାରଣ କରିଅଛି। ଟିକାଲିର ରାଜାସାହେବ ଲକ୍ଷ୍ମୀନାରାୟଣ ହରିଚନ୍ଦନ ଜଗଦେବ ଏହା ଜର୍ନାଲ ଅଫ ଆନ୍ଧ୍ରା ହିଷ୍ଟୋରିକାଲ ରିସର୍ଚ୍ଚ ସୋସାଇଟି ଭଲ୍ୟୁମ୍ 6ରେ ପ୍ରକାଶ କରିଛନ୍ତି। ସୀମାଚଳମ, ଶ୍ରୀକୁର୍ମ ଓ ମୁଖଲିଙ୍ଗମରୁ ମିଳିଥିବା ପ୍ରାୟ 34ଟି ଓଡ଼ିଆ ଲେଖ ଊନବିଂଶ ଶତାବ୍ଦୀର ଶେଷ ଭାଗରେ ପଠିତ ହେଲା ଓ ସାଉଥ ଇଣ୍ଡିଆନ ଇନସ୍କ୍ରିପସନ ଗ୍ରନ୍ଥର 5ମ ଓ 6ଠ ଖଣ୍ଡରେ ଯଥାକ୍ରମେ 1926 ମସିହା ଓ 1928 ମସିହାରେ ପ୍ରକାଶିତ ହେଲା। ଏଗୁଡ଼ିକରୁ ଅଧିକାଂଶ ସୂର୍ଯ୍ୟବଂଶୀୟ ରାଜାମାନଙ୍କର ସମସାମୟିକ ବା ରାଜତ୍ୱକାଳୀନ। ତାପରେ କୃଷ୍ଣା ଜିଲ୍ଲାର ଓଡ଼ିଆ ଅଭିଲେଖ। କୃଷ୍ଣା ଜିଲ୍ଲାର କୋଣ୍ଡାପଲ୍ଲୀ ନାମକ ସ୍ଥାନରେ 3ଟି ଓଡ଼ିଆ ଶିଳାଲେଖ ଥିବାର 1899 ଖ୍ରୀଷ୍ଟାବ୍ଦର ଦକ୍ଷିଣ ଭାରତୀୟ ବାର୍ଷିକ ଏପିଗ୍ରାଫିକ ରିପୋର୍ଟରୁ ପ୍ରଥମେ ଜଣାପଡ଼ିଲା। ଦକ୍ଷିଣ ଭାରତୀୟ ଇନସ୍କ୍ରିପସନର 6ଠ ଖଣ୍ଡରେ 1928ରେ ପ୍ରକାଶିତ 654 ନମ୍ବର ଦ୍ରଷ୍ଟବ୍ୟ। ଉକ୍ତ କୋଣ୍ଡାପଲ୍ଲୀ ଗ୍ରାମଟି କୃଷ୍ଣା ନଦୀର ଉତ୍ତର କୂଳସ୍ଥ ବୋଜୱାଡ଼ା ନଗରଠାରୁ 8 ମାଇଲ ଦୂରରେ ଉତ୍ତର ପଶ୍ଚିମ କୋଣରେ ଅବସ୍ଥିତ। ଗୁଣ୍ଟୁର ଜିଲ୍ଲାର ଓଡ଼ିଆ ଅଭିଲେଖ। ଗୁଣ୍ଟୁର ଜିଲ୍ଲାର 2ଟି ଓଡ଼ିଆ ଲେଖ ମିଳିଅଛି। ଗୋଟିଏ ଶିଳାଲେଖ ଓ ଅନ୍ୟଟି ତାମ୍ରଲେଖ। ଶିଳାଲେଖଟି କୋଣ୍ଡବିଡ଼ୁରେ ଥିବା 1910 ଖ୍ରୀଷ୍ଟାବ୍ଦରେ ଦକ୍ଷିଣ ଭାରତୀୟ ଏପିଗ୍ରାଫିକ ରିପୋର୍ଟରୁ ଜଣାପଡ଼ିଲା ଏବଂ ତାମ୍ରଲେଖଟି ବାପଟଲା ନଗରରେ ଥିବା 1934-35 ଖ୍ରୀଷ୍ଟାବ୍ଦର ଦକ୍ଷିଣ ଭାରତୀୟ ଏପିଗ୍ରାଫିକ ରିପୋର୍ଟରୁ ଜଣାପଡ଼ିଲା। ବାପଟଲା ନଗରର ଜଣେ ଓକିଲଙ୍କଠାରୁ ଏହା ମିଳିଥିଲା। ଏହି ତାମ୍ରଲେଖଟି ପ୍ରଧାନତଃ ସଂସ୍କୃତ ଓ ତେଲୁଗୁ ଭାଷାରେ ଲିଖିତ। ଶେଷ ତାମ୍ରଫଳକଟିରେ ଓଡ଼ିଆ ଭାଷା ବ୍ୟବହୃତ ହୋଇଅଛି। ଏହା ସୂର୍ଯ୍ୟବଂଶୀ ସମ୍ରାଟ କପିଳେଶ୍ୱରଙ୍କ ଦ୍ୱାରା ପ୍ରଦତ୍ତ। ନେଲ୍ଲୋର ଜିଲ୍ଲାର ଓଡ଼ିଆ ମିଶ୍ରିତ ତେଲୁଗୁ ଅଭିଲେଖ। ଓଡ଼ିଆ ମିଶା ତେଲୁଗୁରେ ଲେଖାଯାଇଥିବା 2ଟି ତାମ୍ରଶାସନ
ନେଲ୍ଲୋର ଜିଲ୍ଲାରୁ ମିଳିଅଛି। ଗୋଟିଏ ପ୍ରତାପରୁଦ୍ର ଦେବଙ୍କର ଓ ଅନ୍ୟଟି ତାଙ୍କ ପୁତ୍ର ବୀରଭଦ୍ରଙ୍କର। ପ୍ରଥମଟି ଓଙ୍ଗୋଲ ତାଲୁକର ଗୁଡ଼ିମେଲାପାଡ଼ର କଣଙ୍କଠାରୁ ମିଳିଥିଲା। ଏହି ଦୁଇଟିଯାକ ଲେଖ 1905 ଖ୍ରୀଷ୍ଟାବ୍ଦରେ ପ୍ରକାଶିତ ହୋଇଅଛି। ଉତ୍ତରରେ ବାଲେଶ୍ୱରଠାରୁ ଦକ୍ଷିଣରେ ନେଲ୍ଲୋର ପର୍ଯ୍ୟନ୍ତ ଭୂଭାଗରେ ମିଳିଥିବା 71ଟି ଲେଖର ବିଶୁଦ୍ଧ ପାଠୋଦ୍ଧାର ଲେଖକ ତାଙ୍କର ଥେସିସରେ କରିଅଛନ୍ତି। ଏହାଦ୍ୱାରା ଐତିହାସିକ ଗୁରୁତ୍ୱ ସମ୍ବନ୍ଧରେ ପରବର୍ତ୍ତୀ ଅଧ୍ୟାୟରେ କିଛି ଆଲୋଚନା କରାଯିବ। ଐତିହାସିକ ଗୁରୁତ୍ୱ ପ୍ରାୟ 80ଟି ଓଡ଼ିଆ ଲେଖ ମଧ୍ୟରେ ଗଙ୍ଗବଂଶୀୟ ରାଜା ଅନନ୍ତବର୍ମ ଦେବର ଲେଖଟି ପ୍ରାଚୀନତମ। ଏହା ଶ୍ରୀକାକୁଳମ ତାଲୁକରୁ ମିଳିଅଛି। ଏହାର ସମୟ ହେଉଛି 1051 ଖ୍ରୀଷ୍ଟାବ୍ଦ। ଅନନ୍ତବର୍ମା ଏହି ଶବ୍ଦଟି ହେଉଛି ଅନେକ ଗଙ୍ଗବଂଶୀୟ ରାଜାଙ୍କର ଗୋଟିଏ ବିରୁଦ। ସମ୍ଭବତଃ ଅନନ୍ତବର୍ମ ଦେବ ହେଉଛନ୍ତି କଳିଙ୍ଗର ସେହି ବଜ୍ରହସ୍ତ ଦେବ ଯେ ପ୍ରାୟ 1037 ଖ୍ରୀଷ୍ଟାବ୍ଦଠାରୁ 1070 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ରାଜତ୍ୱ କରିଥିଲେ। ଆଲୋଚ୍ୟ ଲେଖର ରାଜା ବଜ୍ରହସ୍ତ ହେଉଛନ୍ତି ଉତ୍କଳ ବିଜୟା ଚୋଡ଼ଗଙ୍ଗ ଦେବଙ୍କର ପୂର୍ବପୁରୁଷ। ସେ 1077 ଖ୍ରୀଷ୍ଟାବ୍ଦରୁ 1147 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ରାଜତ୍ୱ କରିଥିବାର ଓ 1135 ଖ୍ରୀଷ୍ଟାବ୍ଦରେ କଳିଙ୍ଗ ନଗରରୁ ଆଧୁନିକ କଟକକୁ ତାଙ୍କର ରାଜଧାନୀ ଉଠାଇ ଆଣିଥିବାର ଐତିହାସିକମାନଙ୍କୁ ସୁବିଦିତ। ଯାହାହେଉ ଆଲୋଚ୍ୟ ଲେଖରୁ ଜଣାଯାଏ ଯେ ବଜ୍ରହସ୍ତ ଦେବ ଓଡ଼ିଆଭାଷୀ ଅଞ୍ଚଳ ବିଶେଷର ରାଜା ଥାଇ ଆଞ୍ଚଳିକ ଓଡ଼ିଆ ଭାଷାରେ ଶାସନ ଖୋଦିତ କରାଇଅଛନ୍ତି। ସୋମବଂଶର ଶେଷ ରାଜାଙ୍କୁ ପରାସ୍ତ କରି ନିଜ ରାଜଧାନୀ କଟକକୁ ଉଠାଇ ଆଣିବା ପୂର୍ବରୁ ଚୋଡ଼ଗଙ୍ଗ ଦେବ ଯେ ଦକ୍ଷିଣରେ କେତେକ ଓଡ଼ିଆଭାଷୀ ଅଞ୍ଚଳରେ ମଧ୍ୟ ରାଜତ୍ୱ କରୁଥିଲେ, ଏହା ସହଜରେ ଅନୁମେୟ। ଐତିହାସିକ ରାଖାଲ ଦାସ ବାନାର୍ଜୀ ତାଙ୍କ ଓଡ଼ିଶା ଇତିହାସର ପ୍ରଥମ ଖଣ୍ଡର ପୃଷ୍ଠା 250ରେ ଲେଖିଛନ୍ତି, ଚୋଡ଼ଗଙ୍ଗ ଦେବଙ୍କର କୌଣସି ଲେଖ ଉତ୍ତର ଓଡ଼ିଶାର ପୁରୀ, କଟକ, ବାଲେଶ୍ୱର ଜିଲ୍ଲାମାନଙ୍କରେ ଏପର୍ଯ୍ୟନ୍ତ ଆବିଷ୍କୃତ ହୋଇନାହିଁ। ପୃଷ୍ଠା 254ରେ ସେ ଲେଖିଛନ୍ତି ଯେ କାମାରନବଙ୍କ ପରେ ରାଜା ହୋଇଥିବା ତାଙ୍କର ଭାଇ ରାଘବଙ୍କୁ କୌଣସି ଅଭିଲେଖରୁ ଆମ୍ଭେ ଜାଣୁନାହୁଁ। ଭାରତ ସରକାରଙ୍କ ଏପିଗ୍ରାଫିଷ୍ଟ ଲେଖକଙ୍କ ନିକଟକୁ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରର ପ୍ରାୟ 12ଟି ଶିଳାଲେଖର ଛାପା ପଠାଇଥିଲେ। ସେଥିରେ ଚୋଡ଼ଗଙ୍ଗ, ରାଘବ, ଅନଙ୍ଗଭୀମ ଦେବ, ବୀର ନରସିଂହ ପ୍ରଭୃତିଙ୍କ ରାଜତ୍ୱର ଲେଖ ଅଛି। କେତେକ ଫାଣ୍ଟି ଓଡ଼ିଆ ଶବ୍ଦର ବ୍ୟବହାର ଏ ଲେଖଗୁଡ଼ିକରେ ଥିଲେ ମଧ୍ୟ ଏଗୁଡ଼ିକର ଭାଷା ସାଧାରଣତଃ ସଂସ୍କୃତ ହୋଇଥିବାରୁ ଆଲୋଚ୍ୟ 71ଟି ଲେଖ ମଧ୍ୟରେ ଏଗୁଡ଼ିକ ଅନ୍ତର୍ଭୁକ୍ତ ହୋଇନାହିଁ। ଗଙ୍ଗବଂଶର ସୁପ୍ରସିଦ୍ଧ ରାଜା ଲାଙ୍ଗୁଳା ନରସିଂହ ଦେବଙ୍କ ରାଜତ୍ୱରୁ ଆରମ୍ଭ କରି ଗଙ୍ଗବଂଶର ଶେଷ ରାଜା ଚତୁର୍ଥ ଭାନୁଦେବଙ୍କ ରାଜତ୍ୱର ଶେଷ ସୁଦ୍ଧା ଅର୍ଥାତ୍ ଖ୍ରୀଷ୍ଟାବ୍ଦ 1238 ଠାରୁ ଖ୍ରୀଷ୍ଟାବ୍ଦ 1435 ପର୍ଯ୍ୟନ୍ତ କ୍ରମାନ୍ୱୟରେ ରାଜପଣ କରିଥିବା ଗଙ୍ଗବଂଶର 8 ଜଣ ରାଜାଙ୍କ ସମୟର ଓଡ଼ିଆ ଅଭିଲେଖର କଥାବସ୍ତୁ ଓ ଐତିହାସିକ ଉପାଦାନ ସମ୍ବନ୍ଧରେ ବର୍ତ୍ତମାନ କିଛି କହିବି। ଲାଙ୍ଗୁଳା ନରସିଂହ ଦେବ ଖ୍ରୀଷ୍ଟାବ୍ଦ 1238 ଠାରୁ ଖ୍ରୀଷ୍ଟାବ୍ଦ 1263 ପର୍ଯ୍ୟନ୍ତ ରାଜପଣ କରିଥିଲେ। ଭୁବନେଶ୍ୱରରୁ ମିଳିଥିବା ତାମିଲ ଓଡ଼ିଆ ଶିଳାଲେଖଟି ଏହାଙ୍କ ରାଜତ୍ୱକାଳୀନ ବୋଲି କେତେକଙ୍କର ମତ। ବଡ଼ ନରସିଂହ ଦେବ ଚୋଡ଼ ଦେଶ, କାଞ୍ଚି ଦେଶ ଓ ପଣ୍ଡ୍ୟ ଦେଶର ଶୈବ ସନ୍ନ୍ୟାସୀମାନଙ୍କ ପାଇଁ ଭୁବନେଶ୍ୱରସ୍ଥ ସିଦ୍ଧେଶ୍ୱର ମଠରେ ଭିକ୍ଷା ସକାଶେ ବାଘମରା ବାରବାଟୀ ଭୂମିଦାନ କରିଥିବାର ଏଥିରେ ଉଲ୍ଲେଖ ଅଛି। ପୂର୍ବବର୍ତ୍ତୀ କେତେକ ପଣ୍ଡିତଙ୍କର ଲେଖାରୁ ଜଣାଯାଏ ଯେ ସେମାନଙ୍କ ମତରେ ନରସିଂହ ଦେବ ସିଦ୍ଧେଶ୍ୱର ମଠକୁ ଦାନ କରିଥିବା ବା 12ଟି ଜମି ଦାକ୍ଷିଣାତ୍ୟର ଚୋଡ଼କାଞ୍ଚି ପାଣ୍ଡି ଦେଶରେ, କିନ୍ତୁ ବାସ୍ତବରେ ଉକ୍ତ ଜମି ଭୁବନେଶ୍ୱରର ଦକ୍ଷିଣ ପୂର୍ବ କୋଣରେ ପ୍ରାୟ 15 ମାଇଲ ଦୂରବର୍ତ୍ତୀ ବାଘମରା ନାମକ ଗ୍ରାମରେ। ଏହି ଗ୍ରାମର ଦ୍ରାଘ୍ୟାଂଶ 86.5
0.5 ଆଖ୍ୟାଂଶ 20.5। କେତେକ ପଣ୍ଡିତ ଲେଖିଛନ୍ତି ଯେ ଓଡ଼ିଆ ଲେଖଟି ତାମିଲ ଲେଖର ଅନୁବାଦ। ଜନୈକ ଲେଖକଙ୍କ ମତରେ ଆଲୋଚ୍ୟ ଶିଳାଲେଖର ନରସିଂହ ଦେବଙ୍କ ସମେତ କଟକର ଅନେକ ଗଙ୍ଗବଂଶୀୟ ରାଜା ଓଡ଼ିଆ ଓ ତେଲୁଗୁ ଭାଷାର ପୃଷ୍ଠପୋଷକତା ନ କରି ତାମିଲର ପୃଷ୍ଠପୋଷକତା ବା ଆଦର କରୁଥିଲେ। କିନ୍ତୁ ଏ ଉକ୍ତି ସବୁ ଗ୍ରହଣୀୟ ନୁହେଁ। ତାମିଲ ଭାଷୀ ଅଞ୍ଚଳରୁ ଆସୁଥିବା ଶୈବ ସନ୍ନ୍ୟାସୀମାନଙ୍କ ପାଇଁ ଭୁବନେଶ୍ୱରର ସିଦ୍ଧେଶ୍ୱର ମଠରେ ଭୋଜନର ବ୍ୟବସ୍ଥା ହୋଇଥିବାରୁ ସେମାନଙ୍କ ଗୋଚରାର୍ଥେ ସଂସ୍କୃତ ଶବ୍ଦବହୁଳ ତାମିଲ ଭାଷାରେ ଓ ସ୍ଥାନୀୟ ଲୋକଙ୍କ ଗୋଚରାର୍ଥେ ଓଡ଼ିଆ ଭାଷାରେ ଶିଳାଶାସନ ଲେଖାଯାଇଅଛି। ମାଦଳାପାଞ୍ଜିରେ ଲେଖାଅଛି, ଲାଙ୍ଗୁଳା ନରସିଂହ ଦେବ ସେତୁବନ୍ଧ ରାମେଶ୍ୱରଠାରୁ ଗଉଡ଼ ଦେଶ ଜିଣିଲେ, ଅର୍ଥାତ୍ ସେ ଉତ୍ତରରେ ଗଙ୍ଗଦେଶର ଦକ୍ଷିଣ ପଶ୍ଚିମାଂଶ ଜୟ କରି ଚୋଡ଼କାଞ୍ଚି ପାଣ୍ଡ୍ୟ ଦେଶ ଶେଷ ସୁଦ୍ଧା ବଙ୍ଗୋପସାଗରର ପୂର୍ବ ଉପକୂଳର ପ୍ରାୟ ସମସ୍ତ ଭୂଭାଗ ଜୟ କରିଥିଲେ। ସେ ଯାହା ହେଉ, ଭୁବନେଶ୍ୱର ତାମିଲ ଓଡ଼ିଆ ଶିଳାଲେଖଟି ଓଡ଼ିଆ ଓ ତାମିଲ ଭାଷୀ ଦେଶମାନଙ୍କ ମଧ୍ୟରେ ସାଂସ୍କୃତିକ ସମ୍ପର୍କ ସୂଚନା କରୁଅଛି। ଲାଙ୍ଗୁଳା ନରସିଂହ ଦେବଙ୍କ ପରେ ତାଙ୍କ ପୁତ୍ର ଭାନୁଦେବ ଖ୍ରୀଷ୍ଟାବ୍ଦ 1263 ଠାରୁ ଖ୍ରୀଷ୍ଟାବ୍ଦ 1279 ପର୍ଯ୍ୟନ୍ତ ରାଜା ଥିଲେ। ଲେଖକର ଥିସିସରେ ଆଲୋଚ୍ୟ 71ଟି ଲେଖ ମଧ୍ୟରେ ଗୋଟିଏ ମାତ୍ର ଶିଳାଲେଖ ଏହାଙ୍କ ରାଜତ୍ୱକାଳୀନ। ଏ ରାଜାଙ୍କ ସମସ୍ତ 8 ଶ୍ରାହୀ ମକର କୃଷ୍ଣ ଏକାଦଶୀ ରବିବାରେ ମହାପାତ୍ର ଭୁବନାନନ୍ଦ ସାନ୍ଧି ବିଗ୍ରହୀକ କଳିଙ୍ଗ ଦଣ୍ଡପାଟର ପରୀକ୍ଷା ଥିବା ସମୟରେ ଓ ମହାପାତ୍ର ପରିହାରାନନ୍ଦ ସନ୍ଧି ବିଗ୍ରହ କଳିଙ୍ଗ ପରୀକ୍ଷା ଥିବା ସମୟରେ ରାଜା ଭାନୁଦେବଙ୍କର ଆୟୁଷ୍ମାନାର୍ଥେ ସିଂହାଚଳର ଲକ୍ଷ୍ମୀନରସିଂହ ଠାକୁରଙ୍କ ପାଇଁ ବିଭିନ୍ନ ପ୍ରକାର ଭୋଗର ବ୍ୟବସ୍ଥା କରିଯାଇଛି। ଭାନୁଦେବଙ୍କ ପରେ ଦ୍ୱିତୀୟ ନରସିଂହଦେବ ରାଜା ହେଲେ ପ୍ରାୟ 1279 ଖ୍ରୀଷ୍ଟାବ୍ଦ ଠାରୁ 1308 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ଏହାଙ୍କ ରାଜତ୍ୱର ସମ୍ବତ୍ସରରେ ଗୋଟିଏ ଓଡ଼ିଆ ଲେଖ ମିଳିଛି। ଲେଖଟି ସିଂହାଚଳମର ଲକ୍ଷ୍ମୀନରସିଂହ ମନ୍ଦିରର। ଲେଖର ସମୟ 1288 ଖ୍ରୀଷ୍ଟାବ୍ଦ। ଦୁଇଟି ଠାକୁର ମଣ୍ଡପର ଗଠନ ଓ ରକ୍ଷଣ ସକାଶେ କଳିଙ୍ଗ ପରୀକ୍ଷା ମହାମଣ୍ଡଳିକ ପୋଗେଶ୍ୱର ଦେବ 2ଟି ଗ୍ରାମ ଦାନ କରିଥିବାର ଏଥିରେ ଉଲ୍ଲେଖ ଅଛି। 1296 ଖ୍ରୀଷ୍ଟାବ୍ଦରେ ଲିଖିତ ହୋଇଥିବା ଓ କେତେକ ଓଡ଼ିଆ ଶବ୍ଦ ବ୍ୟବହାର କରିଥିବା କେନ୍ଦୁପାଟଣାର ସଂସ୍କୃତ ତାମ୍ରଶାସନଟି ଏହି ରାଜା ଦ୍ୱିତୀୟ ନରସିଂହ ଦେବଙ୍କର। ରାଜା ଗଙ୍ଗାକୂଳରେ ଥିବା ସମୟରେ ପ୍ରତିଜ୍ଞାନୁସାରେ ଏଥିରେ ଡେରା ବିଷୟର ଏଡର ଗ୍ରାମ ଓ ସ୍ୱଙ୍ଗ ବିଷୟର ସୁନାଇଲୋ ଗ୍ରାମ ଏ ଦୁଇଟି ଗ୍ରାମରୁ ଭୀମଦେବ ଶର୍ମାଙ୍କୁ ଭୂମି ଦାନର ବ୍ୟବସ୍ଥା କରାଯାଇଅଛି। ଏଥିରୁ ସୂଚିତ ହେଉଅଛି ଯେ ଏହାଙ୍କ ରାଜ୍ୟ ଗଙ୍ଗାକୂଳ ପର୍ଯ୍ୟନ୍ତ ବିସ୍ତୃତ ଥିଲା। ଦ୍ୱିତୀୟ ନରସିଂହ ଦେବଙ୍କ ପରେ ଦ୍ୱିତୀୟ ଭାନୁଦେବ 1308 ଖ୍ରୀଷ୍ଟାବ୍ଦ ଠାରୁ 1328 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ରାଜା ହେଲେ। ଉକ୍ତ 71ଟି ଓଡ଼ିଆ ଲେଖରୁ ଗୋଟିଏ ଲେଖା ଏ ରାଜାଙ୍କ ସମୟର। ଏହି ଶିଳାଲେଖଟି ଶ୍ରୀକାକୁଳମ ତାଲୁକର ଶ୍ରୀକୁର୍ମର କୁର୍ମେଶ୍ୱର ଦେଉଳରେ ଅଛି। ଭାନୁଦେବଙ୍କ 33 ଅଙ୍କ ଶ୍ରାହୀ ଚୈତ୍ର ଶୁଦ୍ଧ ପୌର୍ଣ୍ଣମୀ ରବିବାରେ କଳିଙ୍ଗ ପରୀକ୍ଷା ମହାପାତ୍ର ଗଙ୍ଗାଧର ଦାସ ପ୍ରହରାଜ ଠାକୁରଙ୍କୁ ଗୋଟିଏ ଚାମର ଦାନ କରି ଚାମର ଧାରଣୀର ବୃତ୍ତର ବ୍ୟବସ୍ଥା କରିଅଛନ୍ତି। ବୋଧହୁଏ 3 ଅଙ୍କ ସ୍ଥାନରେ 33 ଅଙ୍କ ଭ୍ରମମୂଳକ। ଦ୍ୱିତୀୟ ଭାନୁଦେବଙ୍କ ପରେ ଦ୍ୱିତୀୟ ନରସିଂହ ଦେବ 1328 ଖ୍ରୀଷ୍ଟାବ୍ଦ ଠାରୁ 1325 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ରାଜା ହେଲେ। ଏହାଙ୍କ ସମୟର ଗୋଟିଏ ଓଡ଼ିଆ ଶିଳାଲେଖ ଶ୍ରୀକୁର୍ମର କୁର୍ମେଶ୍ୱର ମନ୍ଦିରରୁ ମିଳିଅଛି।
ଏ ରାଜାଙ୍କ ଚତୁର୍ଥ ସମ୍ବତ୍ସରରେ ଅର୍ଥାତ୍ 1330 ଖ୍ରୀଷ୍ଟାବ୍ଦରେ କୁପି ସହସ ମଲ୍ଲ ଠାକୁରଙ୍କ ପାଇଁ ଗଣ୍ଡମାଢ଼ ନାମକ ସ୍ୱର୍ଣ୍ଣମୁଦ୍ରା ଦେଇ ବିବିଧ ଭୋଗ ବ୍ୟବସ୍ଥା କରିଥିବାର ଏ ଶିଳାଲେଖରେ ଉଲ୍ଲେଖ ଅଛି। 3 ନରସିଂହ ଦେବଙ୍କ ପରେ 2 ଭାନୁଦେବ 1352 ଖ୍ରୀଷ୍ଟାବ୍ଦରୁ 1378 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ରାଜା ହେଲେ। ଉକ୍ତ 71ଟି ଓଡ଼ିଆ ଶିଳାଲେଖରୁ 2ଟି ଲେଖ ଏ ରାଜାଙ୍କ ରାଜତ୍ୱ କାଳର। 2ଟି ଯାକ ଶିଳାଲେଖ। ଗୋଟିଏ ଶିକାକୁଳ ତାଲୁକର ଶ୍ରୀକୁର୍ମରେ ଥିବା କୁର୍ମେଶ୍ୱର ମନ୍ଦିରରେ ଅଛି। ଏଥିରେ ଭାନୁଦେବଙ୍କ ଦ୍ୱାଦଶ ଅଙ୍କରେ ତୁଳସୀ ଗ୍ରାମର ପ୍ରଧାନ ନାରାୟଣ ଜେନା 2ଟି ଅଖଣ୍ଡ ଦୀପ ଜାଳିବା ସକାଶେ ଠାକୁରଙ୍କୁ 100ଟି ଧେନୁ ଦାନ କରି ରଖୁଆଳର ବ୍ୟବସ୍ଥା କରିଅଛନ୍ତି। ଇଚ୍ଛାପୁର ତାଲୁକର ପୋଟଙ୍ଗୀ ଗ୍ରାମର ପୋତେଶ୍ୱର ଦେଉଳରୁ ମିଳିଅଛି। ଅନ୍ୟଟି ଇଚ୍ଛାପୁର ତାଲୁକର ପୋଟଙ୍ଗୀ ଗ୍ରାମର ପୋତେଶ୍ୱର ଦେଉଳରୁ ମିଳିଅଛି। ଭାନୁଦେବଙ୍କର 29 ଅଙ୍କରେ ଗୁରୁବାସ ରାଉତ ଠାକୁରଙ୍କ ସକାଶେ ଦୁଗ୍ଧର ବ୍ୟବସ୍ଥା କରିଅଛନ୍ତି। ଏହି ଲେଖଟି କଳିଯୁଗାବ୍ଦ 4477ରେ ଖୋଦିତ। 2 ଭାନୁଦେବଙ୍କ ପରେ ଚତୁର୍ଥ ନରସିଂହ ଦେବ 1378 ଖ୍ରୀଷ୍ଟାବ୍ଦରୁ 1424 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ରାଜା ହୋଇଥିଲେ। ଏହାଙ୍କ ସମୟର ତିନୋଟି ଲେଖ ମଧ୍ୟରେ 2ଟି ତାମ୍ରଶାସନ। ଏହି 2ଟି ଯାକ ସଂସ୍କୃତ ଓ ଓଡ଼ିଆ ଭାଷାରେ ଲେଖା। ତାମ୍ରଶାସନ ମଧ୍ୟରୁ ଗୋଟିଏ ପୁରୀର ବନମାଳୀ ମଠରୁ ଅପରଟି ପୁରୀର ଶଙ୍କରାନନ୍ଦ ମଠରୁ ମିଳିଅଛି। ତ୍ରିମାଳି ମଠର ତାମ୍ରଶାସନଟି ନରସିଂହ ଦେବଙ୍କର 8 ଅଙ୍କରେ 1305 ଶତାବ୍ଦରେ ଅର୍ଥାତ୍ 1380 ଖ୍ରୀଷ୍ଟାବ୍ଦରେ ଲିଖିତ। ଏଥିରେ ରାଜା ନରସିଂହ ଦେବ ବାରାଣାସୀ କଟକରେ ରାଜପ୍ରାସାଦରେ ଅନେକ ଉଚ୍ଚ ରାଜକର୍ମଚାରୀଙ୍କ ଗହଣରେ ଥିବା ସମୟରେ ନରହରି ପ୍ରହରାଜଙ୍କୁ କଳଭୋର ଉତ୍ତରଖଣ୍ଡ ମଧ୍ୟରେ ଥିବା କିନ୍ନରୀ ଗ୍ରାମ ଦାନ କରିବାର ଉଲ୍ଲେଖ ଅଛି। ଏ ଶାସନରେ ଉଲ୍ଲିଖିତ ଥିବା କେତେକ ଗ୍ରାମ ଅଦ୍ୟାପି ପୁରୀ ଜିଲ୍ଲାରେ ବିଦ୍ୟମାନ। କିନ୍ନର ଗ୍ରାମର ପୁରୀ ଜିଲ୍ଲାର ଭିଙ୍ଗାରପୁର ନିକଟବର୍ତ୍ତୀ ଆଧୁନିକ କେନ୍ଦୁରୀ ଗ୍ରାମ। ପ୍ରାୟ 5 ବର୍ଷ ପୂର୍ବେ ଲେଖକ କେନ୍ଦୁରୀ ଗ୍ରାମକୁ ଯାଇଥିଲେ। ଏହି ଗ୍ରାମ ନିକଟରେ ଅଦ୍ୟାପି ହରିପ୍ରହରାଜଙ୍କ ଡିହ ବିଦ୍ୟମାନ ଅଛି। ଏହି ଗ୍ରାମ ନିକଟରେ ଅଦ୍ୟାପି ହରିପ୍ରହରାଜଙ୍କ ଡିହ ବିଦ୍ୟମାନ ଅଛି। ଏହି ତାମ୍ରଶାସନରେ ଉଲ୍ଲିଖିତ ଥିବା ଭାଖର ସାହି ପ୍ରଭୃତି ଗ୍ରାମ ଅଦ୍ୟାପି ଅଛି। ଶଙ୍କରାନନ୍ଦ ମଠର ତାମ୍ରଶାସନଟି ନରସିଂହ ଦେବଙ୍କ ଦ୍ୱାବିଂଶ ଅଙ୍କରେ 1316 ଶକାବ୍ଦରେ ଅର୍ଥାତ୍ ପ୍ରାୟ 1396 ଖ୍ରୀଷ୍ଟାବ୍ଦରେ ଲିଖିତ। ଏ ଲେଖରେ ନରସିଂହ ଦେବ ଦେବରଥ ଆଚାର୍ଯ୍ୟଙ୍କୁ 8 ଖଣ୍ଡ କୋଠଦେଶ ନନ୍ଦନ ଖଣ୍ଡ ବିଷୟରେ ସାଇସୋ ଓ ରାଡସୋ ଓ 2ଟି ଗ୍ରାମ ଦାନ କରିଅଛନ୍ତି। ତାମ୍ରଶାସନର ରାଡସୋ ଗ୍ରାମ ପୁରୀ ଜିଲ୍ଲାର ଭାର୍ଗବୀ ନଦୀ ନିକଟରେ ଅଦ୍ୟାପି ବିଦ୍ୟମାନ। ନରସିଂହ ଦେବ ବିଭିନ୍ନ ସମୟରେ ବାରାଣାସୀ କଟକରେ, ନାରାୟଣପୁର କଟକରେ ଓ ଦେବକୁଟ କଟକରେ ଅବସ୍ଥାନ କରିଥିବାର ଏଥିରେ ଉଲ୍ଲେଖ ଅଛି। ବାରାଣାସୀ କଟକ ହେଉଛି ଆଧୁନିକ କଟକ। ନାରାୟଣପୁର କଟକ ହେଉଛି ମେଦିନୀପୁର ଜିଲ୍ଲାର ନାରାୟଣପୁରଗଡ଼। ମେଦିନୀପୁର ସହରର ଦକ୍ଷିଣକୁ 20 ମାଇଲ ଦୂରରେ ନାରାୟଣଗଡ଼ ନାମକ ଗ୍ରାମ ଅଦ୍ୟାପି ଅଛି। ଏହି ଗ୍ରାମରେ ପୁରାତନ ଦୁର୍ଗର ଧ୍ୱଂସାବିଶେଷ ବିଦ୍ୟମାନ। ତାମ୍ରଶାସନର ଦେବକୁଟକୁ ଚିହ୍ନୋଟ କରିବା କଷ୍ଟକର। ବଙ୍ଗଳା ବିଶ୍ୱକୋଷର ପୃଷ୍ଠା 1066ରେ ଲେଖା ଅଛି ଯେ
ଦେବକୂଟ ହେଉଛି ମହାଭାରତୋକ୍ତ ବଶିଷ୍ଠା ଗ୍ରାମର ସମୀପସ୍ଥ ତୀର୍ଥ ବିଶେଷ। ଏ ତାମ୍ରଶାସନରେ ବୁଢ଼ାଲେଙ୍କା ଭିତରେ ଭଣ୍ଡାର ଅଧିକାରୀ ପ୍ରଭୃତି ବିଭିନ୍ନ ବହୁତ ରାଜକର୍ମଚାରୀଙ୍କ ନାମର ଉଲ୍ଲେଖ କରାଯାଇଅଛି। ଏଥିରେ ଯେଉଁ ମହାପାତ୍ର କୃଷ୍ଣାନଦୀ ସାନ୍ଧି ବିଗ୍ରହଙ୍କର ଉଲ୍ଲେଖ ଅଛି, ସେ ସହୃଦୟାନନ୍ଦ ନାମକ ସଂସ୍କୃତ କାବ୍ୟର ଲେଖକ। ମହାପାତ୍ର କୃଷ୍ଣାନନ୍ଦ ସାନ୍ଧି ବିଗ୍ରହୀକ ବୋଲି ଲେଖକର ମତ। ତ୍ରିମାଳି ମଠର ଓ ଶଙ୍କରାନନ୍ଦ ମଠର ତାମ୍ରଶାସନର ସଂସ୍କୃତ ଅଂଶରେ ଚତୁର୍ଥ ନରସିଂହ ଦେବଙ୍କ ପର୍ଯ୍ୟନ୍ତ ଗଙ୍ଗବଂଶୀୟ ରାଜାମାନଙ୍କ ପ୍ରଶସ୍ତି ଅଛି। ଶ୍ରୀକାକୁଳମ ତାଲୁକାର ଶ୍ରୀକୁର୍ମସ୍ଥ କୁର୍ମେଶ୍ୱର ଦେଉଳରେ ଥିବା ଶିଳାଲେଖଟି 1325 ଶକାବ୍ଦରେ ଅର୍ଥାତ୍ 1403 ଖ୍ରୀଷ୍ଟାବ୍ଦରେ ଖୋଦିତ। ଏଥିରେ ନରସିଂହ ଦେବଙ୍କର ରାଜତ୍ୱର ଉଲ୍ଲେଖ ନାହିଁ। ଏଥିରେ ପାଟଣା କଟକର ଋଷି ଦାସ ନାମକ ବ୍ୟକ୍ତି ଦୀର୍ଘାସୀ ଗ୍ରାମର ଗୋପାଳ ଭୋଇ ଓ ପଲି ଭୋଇ ଏ ଦୁହିଁଙ୍କର ଉପସ୍ଥିତିରେ ଠାକୁରଙ୍କ ପାଇଁ ଅଖଣ୍ଡ ଦୀପର ବ୍ୟବସ୍ଥା କରିଅଛନ୍ତି। ଦିନକୁ ଅଡ଼ାଏ ଲେଖାଏଁ ବର୍ଷକୁ 4 ପୃ 4ଟି ମା 10 ନା 20 ମାଣ ଘିଅ ଜାଳିବାର ଉଲ୍ଲେଖ ଅଛି। ଚତୁର୍ଥ ନରସିଂହ ଦେବଙ୍କ ପରେ ଗଙ୍ଗବଂଶର ଶେଷ ରାଜା ଚତୁର୍ଥ ଭାନୁଦେବ 1414 ଖ୍ରୀଷ୍ଟାବ୍ଦ ଠାରୁ 1405 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ରାଜା ହେଲେ। ଏହାଙ୍କ ସମୟରୁ ତେଲୁଗୁ ଲେଖ ମିଳିଥିଲେ ହେଁ ଓଡ଼ିଆ ଲେଖ ମୋଟେ ମିଳିନାହିଁ। ଯିଏ ଲେଖକ ଏଇଟା କହୁଛନ୍ତି ଯେ ତାଙ୍କୁ ମିଳିନାହିଁ। ସମ୍ବଲପୁର ଜିଲ୍ଲାର ନରସିଂହନାଥଙ୍କ ଦେଉଳରେ ଥିବା ବିଜଲ ଦେବଙ୍କ ଶିଳାଲିପିର ସମୟ ସମ୍ବନ୍ଧରେ ବିଭିନ୍ନ ମତ ଦେଖାଯାଏ। ଏଲ୍.ପି. ପାଣ୍ଡେୟଙ୍କ ଗଣନାନୁସାରେ ଏହାର ସମୟ ହେଉଛି 1413 ଖ୍ରୀଷ୍ଟାବ୍ଦ। ଶିଳାଲେଖର ଅକ୍ଷରର ଆକୃତିରୁ ଏହି ମତ ଗ୍ରହଣୀୟ। ପୁନଶ୍ଚ ବିଝଲ ନାମକ ଜଣେ ରାଜାଙ୍କର ଉଲ୍ଲେଖ ସୀମାଚଳମର ଗୋଟିଏ ତେଲୁଗୁ ଲେଖାରୁ ମିଳେ। ଏହି ଲେଖାଟିର ସମୟ ହେଉଛି ଖ୍ରୀଷ୍ଟାବ୍ଦ 1405 ବା 1146 ନା 1146 ଏଇଟା କ'ଣ ଟିକେ ଜଣାପଡ଼ୁନି। ଏଥିରେ ଲେଖା ଅଛି ଯେ ନରସିଂହ ଦେବଙ୍କର ରାଣୀ ପାର୍ବତୀ ମହାଦେଈ ବିଝଲ ଦେବଙ୍କର କନ୍ୟା ଅଟନ୍ତି। ଅତଏବ ନରସିଂହନାଥ ଲେଖାଟି ଚତୁର୍ଥ ଭାନୁଦେବଙ୍କର ରାଜତ୍ୱକାଳୀନ ବୋଲି ମନେହୁଏ। ବିଜଲ ଦେବଙ୍କର ବୈଜଳକାରିକା ନାମକ ସଂସ୍କୃତ ବ୍ୟାକରଣ ଓଡ଼ିଶାରେ ପ୍ରସିଦ୍ଧ। ତାପରେ ଦେଖିବା ଓଡ଼ିଆ ଅଭିଲେଖର ଭାଷାତତ୍ତ୍ୱ। ଏକସ୍ତରୀ ପ୍ରାଚୀନ ଓଡ଼ିଆ ଅଭିଲେଖରେ ବର୍ତ୍ତମାନ ଓଡ଼ିଆ ଭାଷାରେ ବ୍ୟବହୃତ ହେଉଥିବା ସମସ୍ତ ଅକ୍ଷରର ପ୍ରୟୋଗ ଦେଖାଯାଏ। ଯଥା ଅ, ଆ, ଈ, ଦୀର୍ଘ ଈ, ଉ, ଦୀର୍ଘ ଉ, ରୁ, ଦୀର୍ଘ ରୁ, ଲୁ, ଏ, ଐ, ଓ, ଔ, କ, ଖ, ଗ, ଘ, ଙ, ଚ, ଛ, ଜ, ଝ, ঞ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ଜ, ୟ, ବ, ର, ଲ, ଳ, ତାଲବ୍ୟ ଶ, ମୂର୍ଧନ୍ୟ ଷ, ଦନ୍ତ ସ, ହ, କ୍ଷ। ଈ ସ୍ଥାନରେ ଦୀର୍ଘ ଈ ଏବଂ ଦୀର୍ଘ ଈ ସ୍ଥାନରେ ଈ ଅନେକ ସ୍ଥାନରେ ବ୍ୟବହାର କରାଯାଇଛି। ଅର୍ଥାତ୍ ଈ ଦୀର୍ଘେଇ ବ୍ୟବହାରରେ କୌଣସି ନିର୍ଦ୍ଦିଷ୍ଟ ନିୟମ ଅନୁସରଣ କରାଯାଇ ନାହିଁ। ଭୁବନେଶ୍ୱରର ତାମିଲ ଓଡ଼ିଆ ଶିଳାଲେଖରେ ଓଡ଼ିଆରେ ଈର ବ୍ୟବହାର ପ୍ରାୟ ନାହିଁ। ଏଥିରୁ ବୋଧହୁଏ ପ୍ରାଚୀନ ଓଡ଼ିଆରେ ଦୀର୍ଘ ଈର ଉଚ୍ଚାରଣ ନଥିଲା। ଉ ଏବଂ ଦୀର୍ଘ ଉ ମଧ୍ୟରେ ମଧ୍ୟ ସେଇ କଥା। ସର୍ବପ୍ରାଚୀନ ଓଡ଼ିଆରେ ରୁର ଉଚ୍ଚାରଣ ଇ କଦାଚିତ୍ ରି ହେଉଥିଲା। ଯଥା କୀତିବାସ ଯାହାକି କୃତବାସ, ସ୍ତୁନ୍ତ୍ରିତ ବା ସୁକୃତ, କିର୍ସମା ବା କୃଷ୍ଣ,
ऋण बा ऋण ऋण जहाँकि एबे ऋण कौछु। परवर्ती अभिलेख मानकरे अनेक स्थल रे पुरुषोत्तम पुरुषोत्तम पुरुणा पुरुणा प्रभृति शब्द रे स्वरवर्ण रु व्यवहृत होइछि। एथिरु जणा जाए जे पंचदश शताब्दीर शेष भाग और षोड़श शताब्दीर प्रारंभ आड़कू स्वरवर्ण रु उच्चारणर रु उच्चारण ठारू अभिन्न हेला। अभिलेख गुड़िकर बहुत स्थान रे देलु कलु प्रभृति लेखिबारे स्वरवर्ण लुर व्यवहार करा जाइछि। एथिरु जणा जाए जे प्राचीन ओडिया रे स्वरवर्ण लुर उच्चारण ल कारर उ कार मिसिले जेउ उच्चारण ठीक ताहा। संस्कृतर अंतःस्थ य ओडिया रे कौनसी जगारे ज हुए अर्थात संस्कृतर य र ओडिया रे दुईटी अक्षर होइछि, गोटिए ज अपरटी अंतःस्थ य। बड़ नरसिंह देवंकर भुवनेश्वर शिलालेखरु जणा जाए जे संस्कृत य अक्षरर उच्चारण स्थल विशेष रे ओडिया रे ज उच्चारणरु अभिन्न। कारण विजे विजय लेखा जाइछि विजे आकार रे, विजे बा विजय लेखा जाइछि विजे आकार रे। एठी वर्गीय ज थिला बेले सेठी अवर्गीय ज। एही शिलालेखर ल ओ ळ आकारगत भेद दर्शित होइथिबार बोध हुए। 71टी अभिलेख मध्यरे ब ओ अवर्गीय ब बा व र आकारगत पार्थक्य केवल गोटिए शिलालेखरे दर्शित होइछि। तालव्यस मूर्धन्यस दन्तस एही तीनोटी अक्षरर व्यवहार यथेच्छा भाବରେ କରାଯାଇଛି। तालव्यस ଓ मूर्धन्यस ସ୍ଥାନରେ ଦନ୍ତସ ବ୍ୟବହାର ଅତ୍ୟଧିକ ଭାବରେ କରାଯାଇଛି। ଉକ୍ତ ଶିଳାଲେଖରୁ ଜଣାଯାଏ ଯେ ମୂର୍ଧନ୍ୟସର ଉଚ୍ଚାରଣ କ୍ୱଚିତ୍ ଖ ପରି ହେଉଥିଲା। ସଂସ୍କୃତର କ୍ଷ ଓଡ଼ିଆରେ ତତ୍ସମ ସଂସ୍କୃତର କ୍ଷ ଓଡ଼ିଆରେ ତତ୍ସମ ବା ତଦ୍ଭବରେ ସାଧାରଣତଃ କ୍ଷ ବା ଖ ପରି ଉଚ୍ଚାରିତ ହୁଏ। ଅଭିଲେଖରେ ସେହିପରି ହୋଇଅଛି, ଯଥା ସାକ୍ଷୀ ସଂସ୍କୃତର ସାକ୍ଷୀ, ପୋଖରୀ ପୁଷ୍କରୀ, କିନ୍ତୁ କ୍ଷର ଉଚ୍ଚାରଣ ଅବିକଳ ଛର ଉଚ୍ଚାରଣ ପରି କେତେ ଜାଗାରେ ହେଉଥିଲା, ଯଥା ସାଚୀ ପରୀଚ୍ଛା। ଅଭିଲେଖ ମାନଙ୍କରେ ଅନେକ ଜାଗାରେ ଛ ପରିବର୍ତ୍ତେ କ୍ଷର ବ୍ୟବହାର କରାଯାଇଛି, ଯଥା ବିଛା। ଗୋଟିଏ ସୌର ମାସର ନାମ ହେଉଛି ବିଛା। ବିଛା ଲେଖା ନ ଯାଇ ବିକ୍ଷା ଲେଖାଯାଇଛି। ହାତ ଲୁଣ ରଛା ଜମିଲା ପ୍ରଭୃତି କେତେକ ଶବ୍ଦ ଆଧୁନିକ ଓଡ଼ିଆରେ ପରିବର୍ତ୍ତିତ ବା ତିରୋହିତ। ଅଭିଲେଖମାନଙ୍କର ଭାଷାକୁ ଦୁଇ ଭାଗରେ ବିଭକ୍ତ କରାଯାଇପାରେ, ଉତ୍ତରୀ ଓଡ଼ିଆ ଓ ଦକ୍ଷିଣୀ ଓଡ଼ିଆ। ଦକ୍ଷିଣୀ ଓଡ଼ିଆ ଦ୍ରାବିଡ଼ ଭାଷାର ଧ୍ୱନିତତ୍ତ୍ୱ ଦ୍ୱାରା ପ୍ରଭାବିତ। ଏହା ଗଞ୍ଜାମ ଓ ବିଶାଖାପତ୍ତନ ଜିଲ୍ଲା ପ୍ରଭୃତିରେ ବ୍ୟବହୃତ। ଉତ୍ତରୀ ଓଡ଼ିଆର ମହାପ୍ରାଣ ଧ୍ୱନି ସ୍ଥାନରେ ଦକ୍ଷିଣୀ ଓଡ଼ିଆରେ ଅଳ୍ପ ପ୍ରାଣ ଧ୍ୱନି ଉଚ୍ଚାରିତ ହୁଏ, ଯଥା ଦକ୍ଷିଣୀ ଓଡ଼ିଆ ଛ ଜାଗାରେ ଚ, ଚାମୁ, ବିଚା। ଉତ୍ତରୀ ଓଡ଼ିଆରେ ଛାମୁ, ବିଛା ହୁଏ। ଦକ୍ଷିଣୀ ଓଡ଼ିଆର ଝ ଜାଗାରେ ଜ, ଯେମିତିକି ମାଝି। ଉତ୍ତରୀ ଓଡ଼ିଆରେ ଝରି, ମାଝି। ଦକ୍ଷିଣୀ ଓଡ଼ିଆର ଥ ଜାଗାରେ ତ ହୁଏ, ଯେମିତିକି ତାଳି। ଉତ୍ତରୀ ଓଡ଼ିଆରେ ଥାଳି, ଖାଉଣ୍ଡ, ଖାଉଣ। ତଉଣ ସ୍ଥାୟୀ ନାଥ ଏଇଟା ହୁଏ ଦକ୍ଷିଣୀ ଓଡ଼ିଆରେ, ଆଉ ଉତ୍ତରୀ ଓଡ଼ିଆରେ ସ୍ଥାୟୀ ନାଥ ଥଟା ତ ହୁଏ। ଦକ୍ଷିଣୀ ଓଡ଼ିଆରେ ଧଟା ଦ ହୁଏ, ଯେମିତିକି ଆଦିଷ୍ଠାଣେ। କିନ୍ତୁ ଉତ୍ତରୀ ଓଡ଼ିଆରେ ଅଧିଷ୍ଠାଣେ ଆଉ ଧରମ ହୁଏ। ଏଠି ଯେମିତି ଦରମ, ପଦ୍ମନିଦ, ବିଧାନ, ମଧ୍ୟାହ୍ନ ଟା ସେଠି ପଦ୍ମନିଧି, ବିଧାନ, ମଧ୍ୟାହ ହୁଏ ଉତ୍ତରୀ ଓଡ଼ିଆରେ। ମାନେ ଦକ୍ଷିଣୀ ଓଡ଼ିଆ
ଛଅଟା, ଉତ୍ତରୀ ଓଡ଼ିଆରେ ଚ ହୁଏ, ଦକ୍ଷିଣୀ ଓଡ଼ିଆରେ ଝଟା, ଉତ୍ତରୀ ଓଡ଼ିଆରେ ଜ ହୁଏ, ଦକ୍ଷିଣୀ ଓଡ଼ିଆର ଥଟା, ଉତ୍ତରୀ ଓଡ଼ିଆରେ ତ ହୁଏ, ଦକ୍ଷିଣୀ ଓଡ଼ିଆର ଧଟା, ଉତ୍ତରୀ ଓଡ଼ିଆରେ ଦ ହୁଏ। ସେହିପରି ଫ ଜାଗାରେ ପ ହୁଏ, ଦକ୍ଷିଣୀ ଓଡ଼ିଆରେ ସମ୍ପଳ ହେଲା ବେଳେ ଉତ୍ତରୀ ଓଡ଼ିଆରେ ସଫଳ, ଦକ୍ଷିଣୀ ଓଡ଼ିଆରେ ଭଟା, ଉତ୍ତରୀ ଓଡ଼ିଆରେ ବ ହୁଏ। ଯେମିତିକି ଦକ୍ଷିଣୀ ଓଡ଼ିଆରେ ବାଣୁଦେବ ହୁଏ ଆଉ ଉତ୍ତରୀ ଓଡ଼ିଆରେ ସେହିଟା ଭାଣୁଦେବ ହୁଏ। ଓଡ଼ିଆ ଅଭିଲେଖମାନଙ୍କରେ ବର୍ତ୍ତମାନ ଓଡ଼ିଆ ଭାଷାରେ ବ୍ୟବହୃତ ହୋଇଥିବା କେତେକ ଶବ୍ଦ ଦ୍ରାବିଡ଼ ଭାଷାମାନଙ୍କରୁ ଆନିତ ବୋଲି ମନେ ହୁଏ। ଯଥା କୋଟ ମାନେ ଦୁର୍ଗ, ଗଣ୍ଡ ମାନେ ବଡ଼, ଗୁତ୍ତ ମାନେ ପଟା, ଜିତ ମାନେ ମୂଲ୍ୟ ବା ବେତନ, ତୋଟା ମାନେ ବଡ଼ ବଡ଼ ଫଳ ଗଛ ଥିବା ବଗିଚା, ଧଣ୍ଡା ମାନେ ବଡ଼ ମାଳ, ବିଡ଼ିଆ ମାନେ ପାନ, ମାଳ ମାନେ ଅରଣ୍ୟ। ଓଡ଼ିଆ ଅଭିଲେଖରେ ଆଉ କେତେକ ତେଲୁଗୁ ଶବ୍ଦ ବ୍ୟବହାର କରାଯାଇଅଛି ଯାହା ବର୍ତ୍ତମାନ ଓଡ଼ିଆରେ କ୍ୱଚିତ୍ ପ୍ରଚଳିତ ହେବାର ଜଣାଯାଏ ନାହିଁ। ଯଥା ଅପାଳୁ ପେଟ ମାନେ ଗୋଟିଏ ପ୍ରକାର ପିଠା, ପାପୁଆ ମାନେ ଡାଲି, ସାନି ମାନେ ସ୍ତ୍ରୀ ବା ଦେବଦାସୀ, ସୋଲା ମାନେ ମାପିବାର ପରିମାଣ ବା ଏକ ପ୍ରକାର ଓଜନ, ମାଜିଆ ଏଠି ଆକାର ହର୍ଷେଇକାର ଦୁଇଟା ଅଛି କେନ୍ତା ମାଜି ମାନେ ମୁଖ୍ୟ ଲୋକ ଇତ୍ୟାଦି। ଦେବତା ବିଶେଷଙ୍କ ନାମରେ ଯଥା ତିରୁପତି ଆଲ୍ଲାରନାଥ ଶବ୍ଦରେ ତିରୁ ସଂସ୍କୃତରେ ଶ୍ରୀ, ଆଳବାର ବିଷ୍ଣୁଟା ପାସଦ ଶବ୍ଦ ତାମିଲ ଭାଷାରୁ ଆନିତ। ଅଭିଲେଖରେ ବ୍ୟବହୃତ ହୋଇଥିବା ଗୁଣ୍ଠ, ବାଟି, କୁଞ୍ଚା, ପଳ, ବିଶା, ପୌଟି ପ୍ରଭୃତି ପରିମାଣବାଚକ ଶବ୍ଦ ଦ୍ରାବିଡ଼ ଭାଷାରେ ଚଳେ। ତେଲ ଅର୍ଥରେ ନଡ଼ପ ଶବ୍ଦ, ତାଲିକା ଅର୍ଥରେ ଭୋଗଭଟ୍ଟା ଶବ୍ଦ, ଅନ୍ନ ବିଶେଷ ଅର୍ଥରେ ଓରେଆ ଶବ୍ଦ, ଭାଗ ଅର୍ଥରେ ଖେଇ ଶବ୍ଦ ପ୍ରଭୃତି ବ୍ୟବହୃତ ହୋଇଛି। ଏ ଶବ୍ଦଗୁଡ଼ିକ ଉପଭାଷିକ ବା ଡାଇଲେକ୍ଟିକାଲ ବୋଲି ମନେହୁଏ। ବିଭକ୍ତି ଚିହ୍ନ। କର୍ତ୍ତୃବାଚ୍ୟରେ ପ୍ରଥମ ବିଭକ୍ତି ବହୁବଚନର ଚିହ୍ନ ସ୍ୱରୂପ ବ୍ୟବହୃତ ହୋଇଛି। ଏ, ମାନେ, ମାନ ଆଉ ଯାକ। ଏ ମଧ୍ୟ ମାନ୍ୟାର୍ଥରେ ବଚନରେ ବ୍ୟବହୃତ ହୋଇଛି। ଯଥା କପିଳେଶ୍ୱର ରାଜାଏ ଦିଲେ। କର୍ମ କାରକରେ ବ୍ୟବହୃତ ହୋଇଛି କୁ ଆଉ ତି ବହୁବଚନରେ। ସମ୍ପ୍ରଦାନ କାରକରେ ବ୍ୟବହୃତ ହୋଇଛି କୁ, କି, କଇ, ବା। କେ ବହୁବଚନରେ କୁ ଆଉ କି, କଇ, କେରେ ର ବ୍ୟବହାର ହୋଇଛି। କରଣ କାରକରେ ବ୍ୟବହୃତ ହୋଇଛି ଏଁ, ଏମ୍ ବା ଏଁରେ। ଅପାଦାନ କାରକରେ ବ୍ୟବହୃତ ହୋଇଛି ତହୁଁ, ହୁଁ, ଉ ବା ଉଁ, ଠେ, ରୁ ବା ରୁମ୍, ଠାରୁ। ଷଷ୍ଠୀ ବିଭକ୍ତିର ଚିହ୍ନ ସ୍ୱରୂପ ବ୍ୟବହୃତ ହୋଇଛି ସ, ର, କୋ ବହୁବଚନରେ ଙ୍କ, ଙ୍କର, ଙ୍କରି, ମାନର, ମାନଙ୍କର। ଅଧିକରଣ କାରକରେ ବ୍ୟବହୃତ ହୋଇଛି ଏ, ଏମ୍, ରେ, ର, ରଇ, ଠି ବହୁବଚନରେ ମାନଙ୍କରେ। ସମ୍ବୋଧନର ଚିହ୍ନ ସ୍ୱରୂପ ବ୍ୟବହୃତ ହୋଇଛି ଭୋ। ପ୍ରାଚୀନ ଅଭିଲେଖରେ କଇ ବା କଇର ବ୍ୟବହାର କୁ ବ୍ୟବହାର ଅପେକ୍ଷା ଅଧିକ। ବିଭକ୍ତିର ଚିହ୍ନ ସ୍ୱରୂପ ନିମ୍ନଲିଖିତ ପଦମାନଙ୍କର ବ୍ୟବହାର ଉଲ୍ଲେଖଯୋଗ୍ୟ। କରି, ଯାଇ, ପ୍ରତି, ବିତରକେ, ବୋଲି, ମୂଳେ, ଲାଗି, ସହିତେ। ତାପରେ ଦେଖିବା ଓଡ଼ିଆ ଅଭିଲେଖରେ ଯାବନିକ ଶବ୍ଦ। ପାରସ୍ୟ ଭାଷା ଓ ଆରବ୍ୟ ଭାଷାର ଯେଉଁ ଶବ୍ଦ ବିକୃତ ବା ଅବିକୃତ ହୋଇ
ଓଡ଼ିଆ ଭାଷାରେ ବ୍ୟବହୃତ ହେଉଛନ୍ତି ସେଗୁଡ଼ିକ ଓଡ଼ିଆରେ ଜାବନିକ ଶବ୍ଦ ବୋଲି କଥିତ। ସେ ଶବ୍ଦଗୁଡ଼ିକ ପ୍ରାୟ ହିନ୍ଦୁସ୍ତାନୀ ଭାଷା ମଧ୍ୟ ଦେଇ ଓଡ଼ିଆ ଭାଷାକୁ ଆସିଛନ୍ତି। ଓଡ଼ିଶାରେ ମୁସଲମାନ ଧର୍ମାବଲମ୍ବୀମାନଙ୍କ ରାଜତ୍ୱ ଆରମ୍ଭର ପୂର୍ବରୁ ଜାବନିକ ଶବ୍ଦ ଓଡ଼ିଆ ଭାଷାକୁ ଆସିଥିବା କଥା ପ୍ରାଚୀନ ଓଡ଼ିଆ ଅଭିଲେଖରୁ ପ୍ରମାଣିତ ହୁଏ। 13ଶ ଶତାବ୍ଦୀର ମଧ୍ୟଭାଗରେ ଭୁବନେଶ୍ୱରର ତାମିଲ ଓଡ଼ିଆ ଶିଳାଲେଖରେ ଆରବୀ କିଲ ଶବ୍ଦ ବ୍ୟବହୃତ ହୋଇଥିବାର କେତେକଙ୍କ ମତ, କିନ୍ତୁ କିଲାଉ ଅର୍ଥ ଗଡ଼ ବା ଦୁର୍ଗ ସେଠାରେ ଠିକ୍ ଖଟୁ ନାହିଁ। ଶିଳାଲେଖରେ କିଲ୍ଲାକେ ପାଠ ଅପେକ୍ଷା କାଲାକେ ପାଠ ଠିକ୍ ବୋଲି ଜଣାପଡ଼ୁଛି। କାଲାକେ ଅର୍ଥାତ୍ କଲାକୁ ସ୍ଥଳରେ କାଲାକେ ଲେଖିବା ଲେଖନକାରର ପ୍ରମାଦ ବୋଲି ବୋଧହୁଏ। ଅଭିଲେଖମାନଙ୍କରେ ମୋଟ ଅର୍ଥରେ ଗାଏ ଶବ୍ଦ ବା ତା'ର ସଂକ୍ଷିପ୍ତ ଗା ଶବ୍ଦ କେତେଥର ବ୍ୟବହୃତ ହୋଇଅଛି, ତାହାର ସର୍ବପ୍ରାଚୀନ ପ୍ରୟୋଗ ହୋଇଛି 1384 ଖ୍ରୀଷ୍ଟାବ୍ଦର ଗୋଟିଏ ରାଜକୀୟ ତାମ୍ରଶାସନରେ। 1458 ଖ୍ରୀଷ୍ଟାବ୍ଦରେ ମଧ୍ୟ ଗାଏ ଶବ୍ଦର ପ୍ରୟୋଗ ହୋଇଛି। ଭାଷାକୋଷରେ ଗାଏ ଶବ୍ଦ ଜାବନିକ ବୋଲି ଲେଖାଯାଇଛି, କିନ୍ତୁ ଜାବନିକ ଭାଷାରେ ଗାଏ ଶବ୍ଦର ମୂଳ ନିରୂପଣ କରିବା କଠିନ। ଓଡ଼ିଆ ଓ ବଙ୍ଗଳାରେ ବ୍ୟବହୃତ ହେଉଥିବା ବିଶିଷ୍ଟ ଗାଏ ବା ଗାଈ ଶବ୍ଦ ତଦ୍ଭବ ଶବ୍ଦ ହେବା ଅଧିକ ସମ୍ଭବ। ପ୍ରାଚୀନ ଓଡ଼ିଆ ଓ କର୍ଣ୍ଣାଟୀ ଅଭିଲେଖମାନଙ୍କରେ ବର୍ଷ ଅର୍ଥରେ ବ୍ୟବହୃତ ହୋଇଥିବା ସ୍ରାହି ଶବ୍ଦ ଜାବନିକ ବୋଲି ଭାଷାକୋଷରେ ଲେଖାଅଛି, କିନ୍ତୁ ତାହା ପ୍ରମାଦିକ। ଏହା ବର୍ଷ ଅର୍ଥରେ ବ୍ୟବହୃତ ହେଉଥିବା ସଂସ୍କୃତ ଶରଦ ଶବ୍ଦରୁ ପ୍ରକୃତ ଶର ସପ୍ତମୀ ଏକବଚନରେ ଶରହି ଅପଭ୍ରଷ୍ଟ। କପିଳେଶ୍ୱରଙ୍କ ଗୋଟିଏ ଶିଳାଲେଖରେ ସେ ମାଲିକ ପରିସାଙ୍କୁ ଜୟ କରିଥିବାର ଉଲ୍ଲେଖ ଅଛି। ମାଲିକ ପରିସା ମାଲିକ ପାରସାହ ସ୍ଥଳରେ ବ୍ୟବହୃତ ହୋଇଥିବାର କେତେକଙ୍କୁ ବୋଧ ହୋଇପାରେ, କିନ୍ତୁ ଏହା ମଲ୍ଲିକାର୍ଜୁନଙ୍କର ସେନା ଅର୍ଥରେ ବ୍ୟବହୃତ ହୋଇଅଛି। 1403 ଖ୍ରୀଷ୍ଟାବ୍ଦର ଗୋଟିଏ ଶିଳାଲେଖରେ ପ୍ରଦାତାଙ୍କ ନାମ ହେଉଛି ଲଡୋଉ ସୁରତାଣ। ସେ ବ୍ରାହ୍ମଣ ହେଲେ ମଧ୍ୟ ତାଙ୍କ ନାମଟି ଜାବନିକ ବୋଲି ମନେହୁଏ। ତା'ର ଅର୍ଥ ସମ୍ଭବତଃ ଲଢ଼େଇପ୍ରିୟ ସୁଲତାନ। 14ଶ ଶତାବ୍ଦୀର ଓଡ଼ିଶାର ସଂସ୍କୃତ କବି ବିଶ୍ୱନାଥ କବିରାଜ ସୁରତ୍ରାଣ ଶବ୍ଦ ସୁଲତାନ ଅର୍ଥରେ ବ୍ୟବହାର କରିଛନ୍ତି। ପୁରୁଷୋତ୍ତମ ଦେବଙ୍କ ଗୋଟିଏ ଶିଳାଲେଖରେ ମୁକାବିଲା ଶବ୍ଦ ବ୍ୟବହୃତ ହୋଇଛି। ଏହା ଆରବୀ ମୁକାବିଲତ୍ ଶବ୍ଦରୁ ଅପଭ୍ରଷ୍ଟ। ଉକ୍ତ ଲିପିରେ ନିଜେ ପୁରୁଷୋତ୍ତମ ଦେବ ତିଆରି ଅଛୁ କ୍ରିୟାର ବ୍ୟବହାର କରିଛନ୍ତି। ଏଠାରେ ତିରୁ କ୍ରିୟା ଆରବୀ ଶବ୍ଦର ଆଗତ। ଖ୍ରୀଷ୍ଟାବ୍ଦ 1525ର ଗୋଟିଏ ଶିଳାଲେଖରେ ଚପରାଶି ଅର୍ଥରେ ଜପରାଶି ଶବ୍ଦ ପ୍ରୟୋଗ ହୋଇଛି। ଚପରାଶି ଶବ୍ଦଟି ପାରସ୍ୟ ଭାଷାରୁ ଆଗତ। 1552 ଖ୍ରୀଷ୍ଟାବ୍ଦର ପୁରୀ ଜଗନ୍ନାଥ ମନ୍ଦିରରେ ଥିବା ଗୋବିନ୍ଦ ଦେବଙ୍କର ଶିଳାଲେଖର ଷଷ୍ଠ ପଂକ୍ତିରେ ଗଡ଼ଜାତର ରାଜାମାନେ ବୋଲି ମନମୋହନ ଚକ୍ରବର୍ତ୍ତୀ ପଢ଼ିଛନ୍ତି। ମନମୋହନ ପାଠୋଦ୍ଧାର ପୂର୍ବେ ରାଜେନ୍ଦ୍ରଲାଲ ମିତ୍ର ଓଡ଼ିଆ ପଣ୍ଡିତମାନଙ୍କ ସାହାଯ୍ୟରେ ଗଡ଼ଜାତର ରାଜାମାନେ ସ୍ଥାନରେ ଙ୍କର ରାଜାମାନେ ବୋଲି ପଢ଼ି ଅବଶିଷ୍ଟାଂଶ ପଢ଼ାଯାଇ ପାରୁନାହିଁ ବୋଲି ଲେଖିଥିଲେ। ପ୍ରାୟ 50 ବର୍ଷର ବ୍ୟବଧାନରେ ନିଆଯାଇଥିବା ଦୁଇଟି ଛାପା ବା ଇମ୍ପ୍ରେସନରୁ ଦୃଢ଼ ଧାରଣା ହୁଏ ଯେ ମନମୋହନଙ୍କ ପାଠ ସମୀଚୀନ ନୁହେଁ। ଏଥିରେ ଉଲ୍ଲେଖଯୋଗ୍ୟ ଯେ ଗଡ଼ଜାତ ଶବ୍ଦର ବହୁବଚନବାଚକ ଜାତ ଅଂଶଟି ମୂଳତଃ ଆରବ୍ୟ ଜାତ୍-ର ଅପଭ୍ରଂଶ। 1547 ଖ୍ରୀଷ୍ଟାବ୍ଦର ଅନ୍ୟ ଗୋଟିଏ ଶିଳାଲେଖରେ ସରହଦ ଓ କମଦ ଏହି ତିନୋଟି ଜାବନିକ ଶବ୍ଦ ବ୍ୟବହୃତ ହୋଇଛି। ହଦ୍‌ର ଅର୍ଥ ଆରବୀ ଭାଷାରେ ସୀମା। ସରହଦ ମାନେ ପ୍ରଧାନ ସୀମା ବା ଚତୁଃପାର୍ଶ୍ୱସ୍ଥ ସୀମା।
ସରହଦର ନାଇଁ ସରର ଅର୍ଥ ପାରସ୍ୟ ଭାଷାରେ ପ୍ରଧାନ, କମଦର ଅର୍ଥ ମୂଲ୍ୟ। ଏହା ଆରବୀ କିମତ ଶବ୍ଦରୁ ଅପଭ୍ରଷ୍ଟ। ଏଇଠି ସମାପ୍ତ ହେଲା ଏହି ପ୍ରବନ୍ଧଟି। ଭିଡ଼ିଓଟି ପସନ୍ଦ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।